ବନ୍ଦେ ମାତରମ୍ ପିଲାମାନେ, ତମମାନଙ୍କୁ ଅଷ୍ଟମ କ୍ଲାସ୍ ହୋଇ ସମସ୍ତଙ୍କୁ ସ୍ୱାଗତମ୍। ଆଚ୍ଛା, ତମର ମୁଁ ଜିଓଗ୍ରାଫି ପଢ଼ିବି, ଠିକ୍ ଅଛି। ତ ଆମର ଅନ୍ୟ କ୍ଲାସ୍ ଗୁଡ଼ିକ ଆରମ୍ଭ ହୋଇଯାଇଛି, ତମମାନେ ବି ଦେଖୁଥିବ। ତ ଆଜି ଆମେ ଜିଓଗ୍ରାଫି ଆରମ୍ଭ କରିବା। ଆଚ୍ଛା, ଜିଓଗ୍ରାଫିର ଆମର ପ୍ରଥମ ଟପିକ୍ ଅଛି ସମ୍ବଳ, ଠିକ୍ ଅଛି ପିଲାମାନେ। ତ ପ୍ରଥମ ଟପିକ୍ ସମ୍ବଳକୁ ଯିବା ପୂର୍ବରୁ, ଅର୍ଥାତ୍ ତମେ ପ୍ରଥମ ଟପିକ୍ ପଢ଼ିବା ପୂର୍ବରୁ ଜାଣିବା ଯେ ଭୂଗୋଳ କ'ଣ, ସେଇଟା ବି ତମେ ଅନ୍ୟ କ୍ଲାସ୍ ଗୁଡ଼ାରେ ଜାଣିଥିବ, ଜାଣିଛ ନା। ଆଚ୍ଛା, ଭୂ ଅର୍ଥ କ'ଣ ପିଲାମାନେ, କ'ଣରେ ଭୂମି, ଆଉ ତା ବିଷୟରେ ଯେଉଁ ଆମେ ପଢ଼ୁଛନ୍ତି, ଠିକ୍ ଅଛି, ସେଇଟା ହେଉଛି ଭୂଗୋଳ, ଠିକ୍ ଅଛି। ତ ଆମେ ଏଇଥିରେ ଆମେ ତ ଏଇଟା ତ ପୂର୍ବରୁ ବହୁତ ପୂର୍ବରୁ ଆମେ ଜାଣିଛନ୍ତି, ତ ସେଥିରେ ସମୟ ଅତିବାହିତ ନ କରି ଆମେ କ'ଣ କରିବା, ଆମେ ଆମର ପ୍ରଥମ ଟପିକ୍ ସମ୍ବଳ ଅଛି ସେଇଟାକୁ ଦେଖିବା, ଠିକ୍ ଅଛି। କ'ଣ ସମ୍ବଳ, ଦେଖ ପିଲାମାନେ, ଆମର ଏଇଠି ମୁଁ ଗୋଟେ ତମକୁ କିଛି ପ୍ରଥମେ କିଛି କଥା କହୁଛି, ତମେ ଟିକେ ଭଲସେ ଧ୍ୟାନ ଦେଇକି ଶୁଣ, ଠିକ୍ ଅଛି। ମନେକର ପିଲାମାନେ, ଆମେ ଆମ ଘରେ ସବୁ କ'ଣ କ'ଣ ଜିନିଷ ଦେଖୁଛୁ, ଆମେ କ'ଣ କ'ଣ ସବୁ ବ୍ୟବହାର କରୁଛୁ। ଦେଖ, ଯଦି ଜଣେ ଛାତ୍ର କଥା ଯଦି ଆମେ କହିବା, ତାହେଲେ ସିଏ କ'ଣ ବ୍ୟବହାର କରୁଛି, ତାର ବହି, ଖାତା, ପେନ୍, ପେନସିଲ୍, ଜିଓମେଟ୍ରି ବକ୍ସ, ମାନେ ପାଠ ସମ୍ବନ୍ଧୀୟ ଯେତେ ସବୁ ଜିନିଷ ସେ ତାର ବ୍ୟବହାର କରୁଛି, ଠିକ୍ ଅଛି। ତ ଯଦି ଆମେ ଆମ ପରିବାର କଥା ଦେଖିବା, ତାହେଲେ ଆମ ପରିବାର ସବୁ କ'ଣ କ'ଣ ବ୍ୟବହାର କରୁଛି, ଖାଦ୍ୟ ପାଇଁ କିଛି ଜିନିଷ ବ୍ୟବହାର କରୁଛି, ବସ୍ତ୍ର ପାଇଁ ବସ୍ତ୍ର ବ୍ୟବହାର କରୁଛି, ବାସଗୃହ ପାଇଁ ମଧ୍ୟ କିଛି ଜିନିଷ ବ୍ୟବହାର କରୁଛି। ତ ତା ସହିତ ଆମର ଅନ୍ୟାନ୍ୟ ମଧ୍ୟ ଜିନିଷ ଅଛି, ଯେମିତି ସୂଚନା ପ୍ରଯୁକ୍ତି ବିଦ୍ୟା, ଅର୍ଥାତ୍ ଆମେ ଯୋଗାଯୋଗ ପାଇଁ ଆମର ରିଲେଟିଭମାନଙ୍କ ସହିତ କଥା ହେବା ପାଇଁ ଆମେ କ'ଣ କରୁଛେ, ଫୋନ୍ ୟୁଜ୍ କରୁଛେ, କେହି କେହି ଲ୍ୟାପଟପ୍, କମ୍ପ୍ୟୁଟର ଏଗୁଡ଼ା ସବୁ ୟୁଜ୍ କରୁଛନ୍ତି, ଆମେ ଟିଭି ଦେଖୁଛନ୍ତି। ତ ଏଇସବୁ ଜିନିଷ ଗୁଡ଼ା ଆମର କ'ଣ ବ୍ୟବହାରରେ ଆସୁଛି, ଠିକ୍ ଅଛି, ଅର୍ଥାତ୍ ଆମେ ଆକୁ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛୁ, ଠିକ୍ ଅଛି। ତେଣୁ ପ୍ରଥମ ଆସିଲା କ'ଣ, ଗୋଟେ ଶବ୍ଦ, ଦୈନନ୍ଦିନ ଜୀବନ। ଦୈନନ୍ଦିନ ଜୀବନ ଅର୍ଥ ଆମେ ରେଗୁଲାର କ'ଣ କ'ଣ ବ୍ୟବହାର କରୁଛୁ, ଅର୍ଥାତ୍ ଆମ ନିତିଦିନିଆ ଜୀବନରେ ଆମେ କ'ଣ କ'ଣ ବ୍ୟବହାର କରୁଛୁ, ଠିକ୍ ଅଛି। ଆଚ୍ଛା, ତାପରେ ଆମେ ଦେଖିବା ପିଲାମାନେ, ଆମେ ଏଇ ବ୍ୟବହାର ଯେଉଁ ଜିନିଷ ଗୁଡ଼ିକୁ କରୁଛୁ, ଆମେ ସେଥିରୁ ତ ନିହାତି ଉପକାର ପାଉଥିବୁ ବା ଉପକୃତ ହେଉଥିବୁ, ନହେଲେ ଆମେ ତାକୁ କାଇଁ ବ୍ୟବହାର କରୁଥିବୁ। ଯଦି ମୋର ଏଇ ଲେଖିବା ପାଇଁ ମୋର ଏଇ ଚକ୍ଟି କାର୍ଯ୍ୟରେ ଆସୁନଥାନ୍ତା, ତାହେଲେ ମୁଁ ଏଇଟା ଲେଖି ଧରିଥାନ୍ତି କି ନାଇଁ, ତ ମୋର ନିହାତି ଏଇଟା କ'ଣ କାର୍ଯ୍ୟରେ ଆସୁଛି, ଠିକ୍ ଅଛି। ତେଣୁ ଆମେ ଆମ ପୃଥିବୀରେ କିମ୍ବା ଆମ ଚତୁଃପାର୍ଶ୍ୱରେ ଯେତେ ବି ଜିନିଷ ଆମେ ଦେଖୁଛୁ, ତାକୁ ଆମେ କିଛି ନା କିଛି କାର୍ଯ୍ୟରେ ଲଗାଉଛୁ, ଠିକ୍ ଅଛି। ତ ଆମର ଦେଖ ପିଲାମାନେ, ସେଇ ଯେଉଁ ଜିନିଷ ଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ କ'ଣ ହେଉଛି, ଆମର ଆବଶ୍ୟକତା ଗୁଡ଼ିକ ପୂରଣ କରୁଛି, ଠିକ୍ ଅଛି। ଦେଖ, ମନେକର ଆମେ କହିବା ପିଲାମାନେ, ଆମର ଏଇଟା ଚକ୍ ଗୋଟେ ହେଲା, ଆମେ ସିଧାସଳଖ ତାକୁ ଲେଖିଲେ, ଠିକ୍ ଅଛି। ଏଇ ଚକ୍ଟା ତ କେଉଁଥିରୁ ଗୋଟେ ତିଆରି ହେଇଥିବ, ତ ସେଇଟାକୁ ଆମେ ବ୍ୟବହାର କଲେ କି ନାହିଁ, କଲେ, ଠିକ୍ ଅଛି। ଆମର ତାପରେ କ'ଣ କଲେ ପିଲାମାନେ, ସପୋଜ୍ ଆମେ କିଛି ଖାଦ୍ୟ ସାମଗ୍ରୀ ଆମେ ଉତ୍ପାଦନ କଲେ, ଆଚ୍ଛା ଖାଦ୍ୟ ସାମଗ୍ରୀ ଉତ୍ପାଦନ କରିକି ଆମେ ଖାଇବା ଖାଇଲେ, ତ ସେଗୁଡ଼ା ଆମର ଉପକାରରେ ଲାଗିଲା, ଠିକ୍ ଅଛି। ଆମେ ମନେକର ବାସଗୃହଟେ ନିର୍ମାଣ କଲେ, ତା ପାଇଁ ଯାହା ଯାହା ସାମଗ୍ରୀ ଦରକାର, ଠିକ୍ ଅଛି, ଯାହା ଯାହା ସାମଗ୍ରୀ ଦରକାର ତାକୁ ବ୍ୟବହାର କରି ଆମେ ବାସଗୃହଟେ ନିର୍ମାଣ କଲେ। ତେଣୁ ମୋର କହିବାର କଥା ହେଉଛି ପିଲାମାନେ, ଆମ ଦୈନନ୍ଦିନ ଜୀବନରେ ଆମେ ବହୁତ ଗୁଡ଼ାଏ ଜିନିଷ କ'ଣ କରୁଛୁ, ବ୍ୟବହାର କରୁଛୁ, ଏବଂ ସେଥିରୁ ଆମେ କିଛି ଉପକାର ପାଉଛୁ। ତ ଆମର ଆମେ ସେଇଠି ଆମେ କହିପାରିବା ଯେ ସେଗୁଡ଼ିକ କ'ଣ ସମ୍ବଳ, ତ ତାକୁ ଆମେ ଅପର ମାନେ କ'ଣ ଅନ୍ୟ ପ୍ରକାରର କହିପାରିଲେ କ'ଣ ହେବ, ଦୈନନ୍ଦିନ ଜୀବନରେ କ'ଣ କହିଲି ପିଲାମାନେ, ଦୈନନ୍ଦିନ ଜୀବନରେ ଆମର ଆବଶ୍ୟକତା ପୂରଣ କରୁଥିବା ସାମଗ୍ରୀ ଗୁଡ଼ିକୁ ବା ଉପାଦାନ ଗୁଡ଼ିକୁ ଆମେ କ'ଣ କହିବା, ସମ୍ବଳ କହିବା, ଠିକ୍ ଅଛି। ତା ଅର୍ଥ ଏଇଗୁଡ଼ା ଆମର ଯେଉଁ କୁହନ୍ତି କ'ଣ, ମନେକର ଆମର ଲେଖିଲେ ଗୋଟେ ସୋର୍ସ, ଗୋଟେ ଉତ୍ସ ଲେଖିପାରିବା, ଠିକ୍ ଅଛି। ତା ଅର୍ଥ ଯେଉଁ ସମ୍ବଳ ଆମେ କହୁଛନ୍ତି ତାକୁ ବ୍ୟବହାର କରିବା ପାଇଁ ଗୋଟେ ଉତ୍ସ ଥିବ। ମନେକର ଆମେ କହିଲେ ପିଲାମାନେ, ଆମର କିଛି ସମ୍ବଳର ମୁଁ ମନେକର ନାଁ ଲେଖୁଛି, ଗୋଟେ ହେଉଛି ମୃତ୍ତିକା, ତମେ କହିବ ଏଇଟା ସମ୍ବଳ ହେଉଛି କି ନାହିଁ, ଏଇଟା ଆମର ଯଦି ବ୍ୟବହାରରେ ଆସିବ ତାହେଲେ ଆମେ ସମ୍ବଳ କହିବା। ସୂର୍ଯ୍ୟାଲୋକ ବ୍ୟବହାର କରୁଛନ୍ତି ନା ନାହିଁ, ବାୟୁ ବ୍ୟବହାର କରୁଛନ୍ତି ନା ନାହିଁ, ଜଳ ବ୍ୟବହାର କରୁଛନ୍ତି ନା ନାହିଁ, ଖାଦ୍ୟ ବ୍ୟବହାର କରୁଛନ୍ତି ନା ନାହିଁ, ମାନେ ଖଣିଜ କ'ଣ ଖଣିଜ ପଦାର୍ଥ ବ୍ୟବହାର କରୁଛନ୍ତି ନା ନାହିଁ। ତମେ ପଚାରିବ ଏଠି ଆମେ ଖଣିଜ ପଦାର୍ଥ କେମିତି ବ୍ୟବହାର କରୁଛୁ, ମନେକର ଆମେ ପିଲାମାନେ ଲୁହା ପଥର ଉତ୍ପାଦନ କଲେ, ଠିକ୍ ଅଛି, ଆମେ ଖଣିରୁ ଲୁହା ପଥର ଉତ୍ପାଦନ କଲେ,
ଆଚ୍ଛା, ଲୁହା ପଥରକୁ ଆମେ ବିଭିନ୍ନ ପ୍ରକାର ପ୍ରକ୍ରିୟା ମାଧ୍ୟମରେ, ଠିକ୍ ଅଛି, ଅର୍ଥାତ୍ କଳକାରଖାନାରେ ଆମେ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଲୁହା ପଥରରୁ ଆମେ ଲୁହା ନିର୍ମାଣ ତିଆରି କଲେ ବା ଲୁହା ବାହାର କଲେ, ଲୁହା ଲୁହାଟାକୁ କ'ଣ ନିଷ୍କାସନ କଲେ, ସେଥିରୁ ଲୁହା ବ୍ୟବହାର କରି ଆମର ଲୌହ ଜାତୀୟ ଯେତେ ସବୁ ପଦାର୍ଥ ବା ବସ୍ତୁ ଆମେ ତାକୁ ତିଆରି କରି ବ୍ୟବହାର କଲେ, ଠିକ୍ ଅଛି। ସେଥିରେ ଆମେ ବହୁତ ଗୁଡ଼ାଏ ଦେଖୁଛେ, ବାଲ୍ଟି ଆମର ସେ ଆଉ କ'ଣ, ଲୁହାର ତ ଆମର ସବୁ ଜିନିଷ ଅଛି ଘରେ, ଠିକ୍ ଅଛି, ତମେମାନେ ବି ଦେଖିଥିବ। ତ ସେଗୁଡ଼ାକୁ ଆମେ ବ୍ୟବହାର କଲେ ତ ସିଏ ମଧ୍ୟ ଆମର ଗୋଟେ କ'ଣ ସମ୍ବଳର ଅନ୍ତର୍ଭୁକ୍ତ, ଠିକ୍ ଅଛି। ତାପରେ ଆମେ ଦେଖିବା ପିଲାମାନେ ଆମର ଖଣିଜ ପଦାର୍ଥ ଗଲା, ଜଳ ଗଲା। ଆଚ୍ଛା, ଏଇ ଯେଉଁ ଖଣିଜ ପଦାର୍ଥ ଆମେ ଲେଖିଲେ ସେଇଥିରେ କେବଳ ଯେ ଲୁହା ପଥର ଯାଉଛି ସେଇଟା ତ ନୁହେଁ, ଖଣିଜ ପଦାର୍ଥ ଯେତେ ଅଛି, ଠିକ୍ ଅଛି, ତ ସେଗୁଡ଼ା ଆମର କ'ଣ ହେଲା ସବୁ ସମ୍ବଳ, ଠିକ୍ ଅଛି। ଆଚ୍ଛା, ତାପରେ ଆମେ ଜାଣିବା ଏବେ, ମନେକର ଆମର ବିଦ୍ୟୁତ, ବିଦ୍ୟୁତ ଶକ୍ତିଟା ଗୋଟେ ସମ୍ବଳ କି ନାହିଁ, ଆମେ ବିଦ୍ୟୁତ ଶକ୍ତି ବ୍ୟବହାର କରୁଛୁ। ଆଚ୍ଛା, ତାପରେ ଆମେ ପବନ ଶକ୍ତି, ଆମେ ତ କହିଲେ ବାୟୁଟାକୁ ଆମର ଶ୍ୱାସକ୍ରିୟାରେ ବ୍ୟବହାର କରୁଛୁ, କିନ୍ତୁ ସେଇ ବାୟୁକୁ ବ୍ୟବହାର କରି ଆମେ କ'ଣ ପବନ ମାଧ୍ୟମରେ, ଠିକ୍ ଅଛି, ଆମେ ପବନ ଶକ୍ତି ଅର୍ଥାତ୍ ଆମର ଇଲେକ୍ଟ୍ରିସିଟି ମଧ୍ୟ ଆମେ ଉତ୍ପନ୍ନ କରୁଛୁ, ଠିକ୍ ଅଛି, ତ ସେଟା ଗୋଟେ ହେଇପାରିବ। ଆଚ୍ଛା, ତ ଏଇଭଳି ପିଲାମାନେ ଆମର ଆଉ ଜିନିଷ ଆମ ଘରେ ଯେକୌଣସି ଜିନିଷ ଆମେ ଦେଖିବା, ସବୁ ପ୍ରକାର ମୁଁ ଏଠି ଲେଖିପାରିବି, ସବୁ ପ୍ରକାର ଜିନିଷ, ସବୁ ପ୍ରକାର ଜିନିଷ ଭିତରେ ଆମେ ଯେମିତି ଆମ ପରିବେଶରେ ଆମେ ଯାହା ଯାହା ଜିନିଷ ଦେଖୁଛୁ ସବୁଗୁଡ଼ା ଆମର କ'ଣ ପରୋକ୍ଷର ହଉ କିମ୍ବା ପ୍ରତ୍ୟକ୍ଷର ହଉ କାର୍ଯ୍ୟରେ ଲାଗୁଛି, ଏବଂ ସେଥିରୁ ଆମେ କିଛି କ'ଣ ପାଉଛୁ ଉପକାର ପାଉଛୁ, ଠିକ୍ ଅଛି। ଅର୍ଥାତ୍ ଆମେ ଏଇ ଜିନିଷ ଗୁଡ଼ିକୁ ଉପଯୋଗ କରି ଆମ ଦୈନନ୍ଦିନ ଜୀବନରେ କିଛି ଉପକାର ପାଉଛୁ, ତ ଏଇ ଜିନିଷ ଗୁଡ଼ିକୁ ଆମେ କ'ଣ କହିବା ସମ୍ବଳ। ତାହେଲେ ଯଦି ଆମେ ସମ୍ବଳର ସଂଜ୍ଞା କହିବା ତାହେଲେ କ'ଣ ହବ ପିଲାମାନେ, ଦୈନନ୍ଦିନ ଜୀବନରେ ଆମର ଆବଶ୍ୟକତା ପୂରଣ କରୁଥିବା କ'ଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ଗୁଡ଼ିକୁ ବା ଉପାଦାନ ଗୁଡ଼ିକୁ ଆମେ କ'ଣ କହିଲେ ସମ୍ବଳ କହିଲେ, ଠିକ୍ ଅଛି। ତେଣୁ ଆମେ ଲେଖିପାରିବା ଏଠି, ଯେଉଁ ଅତ୍ୟାବଶ୍ୟକୀୟ ଅତ୍ୟାବଶ୍ୟକ ଅତ୍ୟାବଶ୍ୟକ ସାମଗ୍ରୀରୁ ଆମେ ଉପକାର ପାଇଥାଉ, ଏଇଟା ସାଧା ଭାବରେ କହିବାରୁ ପାଇଥାଉ, ସିଧା ସାଧା ଯଦି ଆମେ କହିବା ତାହେଲେ ତାହାକୁ ସମ୍ବଳ କହିବା। କିନ୍ତୁ ତମକୁ ଆଉ ପୂର୍ବରୁ ଯାହା ବି ବୁଝା ହେଲା ସେଇଟା ହେଉଛି କ'ଣ ତାର ପୁରା ଡିଟେଲ୍ସ। ଆମର ସିଧା କିଛି ପିଲାମାନେ ଏଥିରେ ଭାବିବାର ନାହିଁ, ମୁଁ ଏଇଟା ଲେଖିଦେଉଛି, ରୁହନ୍ତୁ ଆଗେ, ସମ୍ବଳ କହନ୍ତି। ତ ଆମେ ଏଠି କହିବା ଯେ ଆମର ଏଇ ଡେଫିନେସନଟା ଅର୍ଥାତ୍ ସଂଜ୍ଞାଟା ଆମେ ଏଠି ଟିକେ ଲେଖିଦେଲେ ଏଥିରେ ଆମେ କ'ଣ ବୁଝା ପଡ଼ୁଛି, କିନ୍ତୁ ତମେ ପାଠଟାକୁ ବୁଝିବା ଦରକାର ଯେ ଆ ଭିତରେ କ'ଣ କ'ଣ ସବୁ ଯାଉଛି ଆଉ କାହିଁକି ଆମେ ତାକୁ ସମ୍ବଳ କହୁଛନ୍ତି। କେବଳ ମନେକର ପିଲାମାନେ ଯଦି ଆମର ମୁଁ କହିଲି ତମକୁ ପ୍ରଥମରୁ ଏଇ ଆମର ମନେକର ବହି ଖଣ୍ଡଟି ଅଛି, ଠିକ୍ ଅଛି, ଯଦି ଆମେ ତାକୁ ବ୍ୟବହାର ନ କରିବା ତାହେଲେ ସେଟା ଆମର ସମ୍ବଳ ହେଇପାରିବ ନାହିଁ, କାରଣ ଆମର ସେ କିଛି ଆମକୁ କିଛି ଉପକାର ଦେଉନି, ଠିକ୍ ଅଛି, ଅର୍ଥାତ୍ ତାକୁ ଆମେ କୌଣସି ସ୍ଥାନରେ ଉପଯୋଗ କରୁନାହାନ୍ତି, ତେଣୁ ଆମର ସେଇଟା ସମ୍ବଳ ହେବ ନାହିଁ। ତ ସେଭଳିଆ କିଛି ସମ୍ବଳ ଅଛି ଆମେ ଜାଣିବା, ହେଲା, ତ ବ୍ୟସ୍ତ ହେବାର ନାହିଁ, ଧୀରେ ଧୀରେ ଆମେ ଜାଣିଲେ କ'ଣ ସମ୍ବଳ କ'ଣ। ତ ସମ୍ବଳର ପ୍ରଥମ ଦେଖିବା ଆମେ, ଯେହେତୁ ସମ୍ବଳ ଜାଣିଲେ ତା ବିଷୟରେ ଆମେ କିଛି ଅଧିକ ଟିକେ ଜାଣିବା। ଦେଖ, ଆମେ କହିଲେ ଯେଉଁ ଜିନିଷକୁ ବ୍ୟବହାର କରି ଆମେ କିଛି ଉପକାର ପାଇଲେ କିମ୍ବା ତାକୁ ଆମେ ଉପଯୋଗ କଲେ ଯେ ଜିନିଷକୁ ତାକୁ ଆମେ ସମ୍ବଳ କହିଲେ, ଠିକ୍ ଅଛି। ତ ସମ୍ବଳ ଯେତେବେଳେ ଆମେ କହିଲେ ମନେକର ପିଲାମାନେ ମୁଁ କହିବି, ଗୋଟେ ହେଉଛି ମୂଲ୍ୟଯୁକ୍ତ, ଆଉ ଗୋଟେ ହେଉଛି ଅମୂଲ୍ୟ। ଏଇଠି ପିଲାମାନେ ତମର ମନ ମାନେ ଏଇଟା ଜାଣିପାରୁଥିବେ ଏଇ ଶବ୍ଦର ମିନିଂ କ'ଣ, ଗୋଟେ ହେଉଛି ମୂଲ୍ୟଯୁକ୍ତ ସମ୍ବଳ ହେଇପାରିବ ଆଉ ଗୋଟେ ଅମୂଲ୍ୟ ସମ୍ବଳ ହେଇପାରିବ। ତମେ କହିପାରିବ ଏଇ ଯେଉଁ ଅମୂଲ୍ୟ ଅର୍ଥ କ'ଣ ମୂଲ୍ୟହୀନ କି, ନାହିଁ ମୂଲ୍ୟହୀନ ନୁହେଁ, ତା ଅର୍ଥ ୟାର ଆମେ ମୂଲ୍ୟ ଦେଇପାରିବାନି, ଏମିତି ନୁହେଁ ଯେ ୟାର ମୂଲ୍ୟ ନାହିଁ, ଠିକ୍ ଅଛି, ଏତେ ମୂଲ୍ୟ ଏହାର ଅଛି ଯେ ଆମେ ୟାକୁ ଦେଇପାରିବା ନାହିଁ। ଆଉ ଏଇ ଯେଉଁ ମୂଲ୍ୟଯୁକ୍ତ ମାନେ ୟାକୁ ଆମେ କ'ଣ କିଛି ପରିମାଣ ଆର୍ଥିକ ବା କିଛି ଅର୍ଥ ସାହାଯ୍ୟରେ ଆମେ ୟାକୁ କିଣିପାରିବା, ଠିକ୍ ଅଛି, ଅର୍ଥାତ୍ ୟାକୁ ଆମେ କିଛି ଅର୍ଥ ଦେଇକି କିଣିକି ଆମେ ବ୍ୟବହାର କରିପାରିବା। ମନେକର ପିଲାମାନେ ଆମେ ଯେଉଁ ଇଲେକ୍ଟ୍ରିସିଟି ୟୁଜ୍ କରୁଛୁ, ଇଲେକ୍ଟ୍ରିସିଟି ତା ଅର୍ଥ ବିଦ୍ୟୁତ ଶକ୍ତି ଯେଉଁ ଆମେ ୟୁଜ୍ କରୁଛୁ ତା ପାଇଁ ଆମେ କିଛି ବିଲ୍ ଦେଉଛୁ ନା ନାହିଁ, ଆମେ ପଇସା ଦେଉଛୁ ନା ନାହିଁ, ହଁ ଦେଉଛୁ,
ଠିକ ଅଛି। ତ ଏଇଟା ଆମେ କହିବା ଗୋଟେ କ'ଣ ମୂଲ୍ୟଯୁକ୍ତ ସମ୍ବଳ। ମୁଁ ଗୋଟେ ଉଦାହରଣ ଦେଲି, ଆହୁରି ବହୁତ ଗୁଡ଼ାଏ ଅଛି ତମ ଯୋଉ ଲେଖିଲି, ସବୁଗୁଡ଼ା ମୂଲ୍ୟଯୁକ୍ତ। ଆଚ୍ଛା ଆଉ କ'ଣ ଏଇଠି ଯୋଉ ଅମୂଲ୍ୟ ଲେଖିଦେଇଛି ମୁଁ, ତା ମାନେ ୟା ଭିତରେ ଆଉ କ'ଣ କ'ଣ ସମ୍ବଳ ଯାଇଛି? ଆମେ ତ କହିଲେ ସବୁ ସମ୍ବଳ ଯେତେ ଆମେ ବ୍ୟବହାର କରୁଛୁ ପ୍ରାୟ ସବୁଗୁଡ଼ା ଆମର ମୂଲ୍ୟଯୁକ୍ତ। ତାହେଲେ ଅମୂଲ୍ୟ ସମ୍ବଳ କ'ଣ? ମନେକର ପିଲାମାନେ ମାର ସ୍ନେହ, ଠିକ ଅଛି, ଆମ ପରିବାର ସହିତ ଆମେ ଜଡ଼ିତ ରହିଛନ୍ତି ଯେଉଁ ରିଲେସନ୍ର, ଅର୍ଥାତ୍ ଯେଉଁ ସମ୍ପର୍କରେ ଆମେ ବନ୍ଧା ହେଇଛୁ, କ'ଣ ସମ୍ପର୍କ, ଠିକ ଅଛି। ଆଚ୍ଛା ମୁଁ ଯଦି କହିବି ମା ସ୍ନେହର ମୂଲ୍ୟ କେତେ ଟଙ୍କା, କିଏ କହିପାରିବ ପିଲାମାନେ? ମୁଁ କ'ଣ କହିଲି, ମା ସ୍ନେହର ମୂଲ୍ୟ କେତେ ଟଙ୍କା? ଦେଖ ମୁଁ କହିବି, ମନେକର ଆମକୁ ମା ଜନ୍ମ ଦେବାଠୁ ବଡ଼ କରିବା ପର୍ଯ୍ୟନ୍ତ ଯାହା ବି ଆମକୁ ସ୍ନେହ ଶ୍ରଦ୍ଧାରେ ସେ କ'ଣ ଲାଳନପାଳନ କରିକି ବଢ଼େଇଛି, ତ ତା ପାଇଁ ଆମେ କହିବା ନେ ମା ତୋର ଶେଷରେ ମନେକର ତତେ 2 ଲକ୍ଷ ଟଙ୍କା ମୁଁ ଦେଇଦେଲି, ସେଇଟା ତାର ଆର୍ଥିକ ମୂଲ୍ୟ ସହିତ ସମାନ ନାହିଁ। ତେଣୁ ଏଭଳି କିଛି ସମ୍ବଳ ଅଛି ଯାହାର କୌଣସି ଆର୍ଥିକ ମୂଲ୍ୟ ଆମେ ଦେଇପାରିବାନି, ଠିକ ଅଛି, ଅର୍ଥାତ୍ ଆମେ ତାର ମୂଲ୍ୟ ଦେଇପାରିବାନି, ଆମେ ଯେତେ ଯାହା କଲେ ବି ତାର ମୂଲ୍ୟ ଦେଇପାରିବା ନାହିଁ, ଠିକ ଅଛି। ସେଇଠି ଆମେ କହିପାରିବା କ'ଣ, ମାଆର ସ୍ନେହ, ବାପାଙ୍କର ଭଲ ପାଇବା, ଭାଇ ଭଉଣୀମାନଙ୍କ ଭିତରେ ସମ୍ପର୍କ, ଆମର ଯେତେ ପ୍ରକାର ସମ୍ପର୍କ ଅଛି ତାର କୌଣସି ମୂଲ୍ୟ ଆମେ ଦେଇପାରିବା ନାହିଁ, ଠିକ ଅଛି। ମନେକର ପିଲାମାନେ, ମୁଁ ଆଉ ଗୋଟେ କହୁଛି, ଭାଇ ଭାଇ ମଧ୍ୟରେ ଯେଉଁ ସମ୍ପର୍କ, ଭାଇ ଭାଇ ମଧ୍ୟରେ ଯେଉଁ ସମ୍ପର୍କ, ତାକୁ କ'ଣ ଆମେ ପଇସାରେ ତୁଳନା କରିପାରିବା? ନାହିଁ। ଭାଇ ଭଉଣୀ ମଧ୍ୟରେ ଯେଉଁ ସମ୍ପର୍କ, ତାକୁ ପଇସାରେ ତୁଳନା କରିପାରିବା? ନାହିଁ। ବାପ ପୁଅ, ବାପ ଝିଅ, ମା, ଆମର ଏମାନେ ଯେତେ ସବୁ ଆମର ସମ୍ପର୍କ ଅଛି ତାକୁ ଆମେ ପଇସାରେ ତୁଳନା କରିପାରିବା ନାହିଁ, ଅର୍ଥାତ୍ ଆମେ ତାକୁ ଆର୍ଥିକ ମୂଲ୍ୟରେ ତୁଳନା କରିପାରିବା ନାହିଁ। ତେଣୁ ସେଇଗୁଡ଼ିକ ହେଉଛି କ'ଣ, ଅମୂଲ୍ୟ ସମ୍ବଳ ହେଲା। ଆଉ କିଛି ଆମର ଅଛି ଯେ ଯେଉଁଟା କହୁଛନ୍ତି ଆମର ମୂଲ୍ୟହୀନ, ମୂଲ୍ୟହୀନ ସମ୍ବଳ। ଦେଖ ପିଲାମାନେ, ଆଜିକାଲିକା ଦୁନିଆରେ ଅର୍ଥାତ୍ ଆମେ ଯେଉଁ ଏବେ ଯେଉଁ ସମୟରେ ଆସିକି ପହଞ୍ଚିଛୁ ସେହି ସମୟରେ ମୂଲ୍ୟହୀନ ସମ୍ବଳ ବୋଲି କିଛି ନାହିଁ। ଦେଖ ପିଲାମାନେ, ଆମର ଏବେ ସବୁ ଜିନିଷ ଗୁଡ଼ିକୁ ଆମେ ବ୍ୟବହାର କରୁଛୁ। ଆଗରୁ ଦେଖ ପିଲାମାନେ କ'ଣ କରୁଥିଲେ, ଆମେ ପ୍ଲାଷ୍ଟିକ, ଏଇଟା ଜାଣିଥାଉ ଆମର ପରିବେଶରେ ଏବେ ମୁଖ୍ୟ ଯେଉଁ ସମସ୍ୟା, ପ୍ଲାଷ୍ଟିକ ଇଆଡ଼େ ସିଆଡ଼େ ଆମେ ପକେଇ ଦେଉଛନ୍ତି, କିମ୍ବା ଆମେ କହିପାରିବା କାଚ ବଟଲ, ଗ୍ଲାସ ବଟଲ, ଠିକ ଅଛି। ଆଚ୍ଛା ଆମେ କ'ଣ କରୁଥିଲେ ପିଲାମାନେ ଦେଖ, କିଛି ବର୍ଷ ତଳେ ୟାକୁ ଆମେ ସବୁ କ'ଣ କରୁଥିଲେ, ବାହାରେ ଇଆଡ଼େ ସିଆଡ଼େ ଫିଙ୍ଗି ଦେଉଥିଲେ। କ'ଣ ଦେଉଥିଲେ? ଫିଙ୍ଗି ଦେଉଥିଲେ, ୟାକୁ ମଧ୍ୟ ସେମିତି ଫିଙ୍ଗି ଦେଉଥିଲେ। ତ ଏବେ କ'ଣ କରାଯାଉଛି ଦେଖ, ପୁଣି ପୁନଃଚକ୍ରଣ ମାଧ୍ୟମରେ ୟାକୁ ବ୍ୟବହାର କରାଯାଉଛି, ଠିକ ଅଛି। ତେଣୁ ଏଇଗୁଡ଼ା ଆମର ଯେତେବେଳେ ଖାଲି ଆମେ ଫିଙ୍ଗି ଦେଉଥିଲେ ପରିବେଶକୁ, ସେତେବେଳେ ଥିଲା କ'ଣ, ମୂଲ୍ୟହୀନ, ଠିକ ଅଛି। ଆମେ ଅର୍ଥ ଆମେ ଥରେ ବ୍ୟବହାର କଲେ ତାକୁ ଫିଙ୍ଗିଦେଲେ, ଆଉ କିଛି ସେ କାର୍ଯ୍ୟରେ ଲାଗିଲା ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ୟାକୁ ଆମେ କ'ଣ କରୁଛନ୍ତି, ପୁଣି ରିସାଇକେଲ ପ୍ରକ୍ରିୟାରେ, ପୁନଃଚକ୍ରଣ ରିସାଇକେଲ ମାଧ୍ୟମରେ ଆମେ କ'ଣ କରୁଛନ୍ତି, ଆଉ ଥରେ ବ୍ୟବହାର କରୁଛନ୍ତି। ତ ତାକୁ ଆମେ କହିପାରିବେ କି ଆଉ ମୂଲ୍ୟହୀନ ବୋଲି? ନାହିଁ। ତ ଏବେ ପ୍ରାୟ କିଛି ମୂଲ୍ୟହୀନ ସମ୍ବଳ ବୋଲି ନାହିଁ, ତ ସେଇଟାକୁ ଆମେ ବାଧ୍ୟ, ଆମର ମୁଖ୍ୟ ହେଲା ଗୋଟେ ହେଉଛି କ'ଣ, ମୂଲ୍ୟଯୁକ୍ତ, ଆଉ ଗୋଟେ ହେଲା ଅମୂଲ୍ୟ, ଠିକ ଅଛି। ଆଚ୍ଛା ପିଲାମାନେ, ତାପରେ ଆମେ ଜାଣିବା ଯେ ସମ୍ବଳର ପ୍ରକାରଭେଦ, ସମ୍ବଳ ସବୁ ଆମେ କେମିତି ବିନିଯୋଗ କରୁ, ଆମର କଞ୍ଚାମାଲ ଯାହା ଥାଏ ସେଥିରୁ ଆମେ କେମିତି ଆମ ଦରକାର ବା ଆମର ଆବଶ୍ୟକତା ଅନୁଯାୟୀ ଆମେ କେମିତି ଜିନିଷ ତିଆରି କରୁ, ସେଗୁଡ଼ା ଆମେ ସବୁ ଜାଣିବା, ଠିକ ଅଛି ପିଲାମାନେ। ତ ଆମେ ଜାଣିବା ଏବେ ବର୍ତ୍ତମାନ ସମ୍ବଳର ପ୍ରକାରଭେଦ, ତା ପୂର୍ବରୁ ଆଉ କ'ଣ ଟିକେ ଯଦି ଥିବ ଦେଖିବା, ଠିକ ଅଛି। ଆଚ୍ଛା ଆଚ୍ଛା ପିଲାମାନେ, ମୁଁ କ'ଣ କହିଲି ଏବେ ଦେଖିବା ସମ୍ବଳ ବିଷୟରେ ଆଉ ଟିକେ ଅଧିକ କ'ଣ ଜାଣିବା। ଆଚ୍ଛା ଦେଖ, ପ୍ରଥମେ ଆମେ ସମ୍ବଳକୁ ଯିବା ପୂର୍ବରୁ ପ୍ୟାଟେଣ୍ଟ ବୋଲି ଗୋଟେ ଅଛି, ସେଇଟା ଆମେ ଟିକେ ଜାଣିବା। ପ୍ୟାଟେଣ୍ଟ କ'ଣ? ଦେଖ ପିଲାମାନେ, ଯେତେବେଳେ ଆମେ କୌଣସି ଗୋଟେ, ମନେକର ମୁଁ ଗୋଟେ ଏଠି ଗୋଟେ ଉଦାହରଣ ଦେଇ ଜାଣିବ, ମନେକର ଗୋଟେ ଫ୍ୟାକ୍ଟ୍ରି, ଠିକ ଅଛି, ଯେକୌଣସି ଗୋଟେ ଫ୍ୟାକ୍ଟ୍ରି ଆମେ ନେବା, ମନେକର ଗୋଟେ କାର୍ ଫ୍ୟାକ୍ଟ୍ରି ନେବା, ଠିକ ଅଛି। ଆଚ୍ଛା କାର୍ ଫ୍ୟାକ୍ଟ୍ରି କ'ଣ କରିବ? ପ୍ରଥମେ କାର୍ ତିଆରି କରିବା ପାଇଁ କିଛି ଯୋଜନା କରିବ, ଠିକ ଅଛି। ଆଚ୍ଛା ଯୋଜନା କଲେ କ'ଣ କରିବ? ସେ ଗୋଟେ ଯୋଜନା କରିକି ଗୋଟେ ସ୍କେଚ୍ ତିଆରି କରିବ, ଠିକ ଅଛି। ସ୍କେଚ୍ ତିଆରି କଲେ କ'ଣ ହେବ? ସିଏ ସେଇ ସ୍କେଚ୍ ଅନୁଯାୟୀ ତାର କାର୍କୁ ନିର୍ମାଣ କରିବ, ଠିକ ଅଛି।
ଆଚ୍ଛା, ସିଏ ଯେତେବେଳେ ସ୍କେଚ୍ ତିଆରି କରୁଛି, କାର ନିର୍ମାଣ କରୁଛି, ସିଏ ତ ମାର୍କେଟକୁ ଛାଡ଼ିବ। ତ ସେ ଯେଉଁ ମାର୍କେଟକୁ ଛାଡ଼ିବାକୁ ହେଲେ ତାକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ତାର ଯେଉଁ ସ୍କେଚ୍ ହଉ କିମ୍ବା ତାର ଯେଉଁ ପ୍ରଡକ୍ଟ ହଉ, ପ୍ରଡକ୍ଟ ମାନେ ଯାହା ସେ ଉତ୍ପାଦନ କଲା, କ'ଣ ଉତ୍ପାଦନ ହେଲା? କାର। ଆମେ ଏଠି ନେଇଛନ୍ତି ଉଦାହରଣ, ତ ତା ଉପରେ ତାର ସମ୍ପୂର୍ଣ୍ଣ ଅଧିକାର ଥିବ, କାରଣ ସିଏ ଯେହେତୁ ତିଆରି କରିଛି। ଠିକ୍ ଅଛି, ତେଣୁ କୌଣସି ବସ୍ତୁ ବା ପଦାର୍ଥ ପରିକଳ୍ପନା କଲାବେଳେ ବା କୌଣସି ସମ୍ବଳ ଯେତେବେଳେ ଆମେ ପରିକଳ୍ପନା କରୁଛନ୍ତି, ଆମ ମାଇଣ୍ଡକୁ ଆଣୁଛନ୍ତି, ତା ଉପରେ ଆମର ଯେତେବେଳେ ସମ୍ପୂର୍ଣ୍ଣ ଅଧିକାର ରହିଯିବ ବା ତା ଉପରେ ଆମେ ଯେତେବେଳେ ସମ୍ପୂର୍ଣ୍ଣ ଅଧିକାର ଆମର ଯାହା କରିପାରିବା, ସେତେବେଳେ ସେଇଟାକୁ ଆମେ କହିବା କ'ଣ? ପ୍ୟାଟେଣ୍ଟ। ଦେଖ ପିଲାମାନେ, ତେଣୁ ଆମର ଏଇ ଯେଉଁ ମନେକର ମାରୁତି ସୁଜୁକି, ମାରୁତି ସୁଜୁକି, ଦେଖ ମାରୁତି ହେଲା କମ୍ପାନୀ, ମନେକର ସୁଜୁକି ଗୋଟେ ସେ ତାର ଗାଡ଼ି କରୁଛି, କିମ୍ବା ବୋଲେରୋ। ଠିକ୍ ଅଛି, ଆଚ୍ଛା ଏଇ ଯେଉଁ ସବୁ ଗାଡ଼ି ତିଆରି ହେଉଛି ହେଲା, ବା ଚାରିଚକିଆ ଯେଉଁଟା ତିଆରି ହେଉଛି, ଅନ୍ୟ ଯଦି ଗୋଟେ କମ୍ପାନୀ ଚାହିଁବ ଏଇ କ'ଣ ଏଇ ନାଁରେ କିମ୍ବା ସେ ମଡ଼େଲ ଗୋଟେ ଗାଡ଼ି ତିଆରି କରିପାରିବ ନାହିଁ, କାରଣ ତା ପୂର୍ବରୁ କ'ଣ କରିଛି? ମାରୁତି କମ୍ପାନୀ ତାର ସେଇ ମଡ଼େଲ ଗୋଟେ ଗାଡ଼ି ତିଆରି କରିଛି, ସେଇ ନାଁ ଦେଇକି ସେ ଗୋଟେ ତିଆରି କରିଛି, ତେଣୁ ତାର ଗୋଟେ ସ୍ୱତନ୍ତ୍ର ପ୍ୟାଟେଣ୍ଟ ଆ ଉପରେ ଅଛି, ତା ଅର୍ଥ ତାର ସମ୍ପୂର୍ଣ୍ଣ ଅଧିକାର ଅଛି, ଏଇଭଳିଆ ପ୍ୟାଟେଣ୍ଟ ସେ ଆଉ କେହି ତିଆରି କରିପାରିବେ ନାହିଁ। ଯିଏ ବି ଯଦି କରିବାକୁ ଚାହିଁବ ତାର ନାଁ ବ୍ରାଣ୍ଡ, ତାର ନେମ୍ ବ୍ରାଣ୍ଡ ଏଗୁଡ଼ା ସବୁ ଅଲଗା ଦେବ, ତାର ଷ୍ଟ୍ରକ୍ଚର ମଧ୍ୟ ଅଲଗା ଦେବ। ଷ୍ଟ୍ରକ୍ଚର ଯଦି ବି ଟିକେ ଯଦି ପ୍ରାୟ ଯଦି ଟିକେ ସିମିଲାରିଟି କରେ, କିନ୍ତୁ ପୁରା ସିମିଲାରିଟି ହେବ ନାହିଁ। ଠିକ୍ ଅଛି, ତେଣୁ ଏଇଭଳି ଆମେ କହିପାରିବା, ତେଣୁ ଏଇଟା କିଏ ଦେବ? ଯେତେବେଳେ ଯେଉଁ କ'ଣ ଫ୍ୟାକ୍ଟ୍ରି ତାକୁ ତିଆରି କରିଛି, ଆମର ଗଭର୍ଣ୍ଣମେଣ୍ଟ ଆଉ ସେ ଫ୍ୟାକ୍ଟ୍ରିର ମିଳିତ ଉଦ୍ୟମରେ ତା ଉପରେ ତାର ପ୍ୟାଟେଣ୍ଟ ତିଆରି କରାଯାଏ। ପ୍ୟାଟେଣ୍ଟ ତିଆରି କଲେ ଏଇଟାକୁ କପି କରିକି ଆଉ କେହି କରିପାରିବେ ନାହିଁ। ଯେମିତିକି ଆମେ ଦେଖ ପିଲାମାନେ, ବହୁତ ଗୁଡ଼ାଏ ମେଡ଼ିସିନ ଆମର ଆସୁଛି, ତ ସବୁ ମେଡ଼ିସିନର ପ୍ୟାଟେଣ୍ଟ ଅଲଗା ଅଲଗା। ଠିକ୍ ଅଛି, ମନେକର ଆମେ କହୁଛନ୍ତି ଗୋଟେ ପାରାସିଟାମଲ, ଠିକ୍ ଅଛି, ପାରାସିଟାମଲରେ କ'ଣ ହେବ? ପାରାସିଟାମଲ ଯେଉଁ ଟ୍ୟାବଲେଟ୍ର ପ୍ୟାଟେଣ୍ଟଟା ଗୋଟେ ସ୍ୱତନ୍ତ୍ର, ତା ସହିତ ଆମର ଯଦି ଏଇ ପାରାସିଟାମଲ ଯେଉଁ ରୋଗ ପାଇଁ ବ୍ୟବହାର ହେଉଛି, କାହା ପାଇଁ ବ୍ୟବହାର ହେଉଛି? ଆମେ ସାଧାରଣତଃ ଜାଣିଛନ୍ତି ଏଇଟା ଜ୍ୱର ପାଇଁ ବ୍ୟବହାର କରୁଛନ୍ତି, ତେଣୁ ଆଉ କୌଣସି କମ୍ପାନୀ ପାରାସିଟାମଲ ନାଁରେ ଗୋଟେ ତିଆରି କରିପାରିବ ନାହିଁ। କ'ଣ ମେଡ଼ିସିନ ସିଏ ଯଦି କରିବ, ସେ ଜ୍ୱର ମେଡ଼ିସିନ କରିବ, ତାର ଅଲଗା ନାଁ ଦେବ। ଠିକ୍ ଅଛି, ଦେଖିଥିବ ବଜାର ଆମର ଜ୍ୱର ମେଡ଼ିସିନ ଅଲଗା ଅଲଗା ଆସୁଛି, ତେଣୁ ପ୍ୟାଟେଣ୍ଟ ଅଲଗା ଯୋଗୁଁ, ଅର୍ଥାତ ତାର କମ୍ପାନୀର ଅଧିକାର ଅଲଗା ଅଲଗା ଯୋଗୁଁ ଏଭଳିଆ ସବୁ ଜିନିଷର କ'ଣ ବହୁତ ପ୍ରକାର ଆସୁଛି। ଆଚ୍ଛା, ତାପରେ ଆମେ ଜାଣିବା, ଦେଖ ପିଲାମାନେ ସମ୍ବଳର ପ୍ରକାର ଭେଦ, ଦେଖ ସମ୍ବଳର ପ୍ରକାର ଭେଦ ଆମେ ବୁଝିବାକୁ ହେଲେ ପ୍ରଥମେ ଆମେ ଜାଣିବା ଯେ ସମ୍ବଳ କ'ଣ କ'ଣ ରହିପାରିବ ହେଲା। ଦେଖ ପିଲାମାନେ, ଗୋଟେ ହେଉଛି ପ୍ରାକୃତିକ, ଗୋଟେ ହେଉଛି ମନୁଷ୍ୟକୃତ, ଆଉ ଗୋଟେ ହେଉଛି ମାନବ। ଠିକ୍ ଅଛି, ଦେଖ ପ୍ରାକୃତିକ ସମ୍ବଳ କାହା କହିବା? ପ୍ରାକୃତିକ ସମ୍ବଳ ହେଉଛି ଯିଏ ଯେଉଁ ସମ୍ବଳ ଗୁଡ଼ିକ ଆମକୁ ପ୍ରକୃତି ଦେଇଛି, ଯେମିତି କ'ଣ ସୂର୍ଯ୍ୟାଲୋକ, ମୃତ୍ତିକା, ଜଳ, ବାୟୁ, ଏଗୁଡ଼ା ସବୁ ଆମର କ'ଣ ପ୍ରାକୃତିକ ସମ୍ବଳ। ଠିକ୍ ଅଛି, ଆଚ୍ଛା ତାପରେ ଆସିବା କ'ଣ ମାନବକୃତ, ହଁ ଖଣିଜ ସମ୍ପଦ ବି ଆମର ହେଉଛି ପ୍ରାକୃତିକ ସମ୍ପଦରେ ଯାଉଛି, କାରଣ ପ୍ରକୃତି ହିଁ ଆମକୁ ସେଗୁଡ଼ା ଦେଇଛି, ଆମେ ଖଣିଜ ସମ୍ପଦ ତିଆରି କରୁନା। ଠିକ୍ ଅଛି, ତାପରେ ଆସିବା ଆଉ ବହୁତ ଗୁଡ଼ାଏ ପ୍ରାକୃତିକ ସମ୍ପଦ ଅଛି, ତମେ ନିଜେ ପଢ଼ିଲେ ଜାଣିବ, ଆଚ୍ଛା ନିଜେ ବି ଟିକେ କିଛି ଜାଣିବାକୁ ଚେଷ୍ଟା କର। ତାପରେ ଆସିବା ମାନବକୃତ, ଅର୍ଥାତ୍ ମଣିଷ ଯାହା ତିଆରି କରିଛି। ଦେଖ ପିଲାମାନେ, ଏ ଚକ୍ଟା ଏ କୌଣସି ଗୋଟେ ଖଣିଜ ପଦାର୍ଥରୁ ଯଦି ବି ତିଆରି, ଏ ଚକ୍ କିନ୍ତୁ ଡାଇରେକ୍ଟ ପ୍ରକୃତିରେ ମିଳୁନି, ଏଇଟା ଆମ ମଣିଷମାନେ ତିଆରି କରିଛନ୍ତି। ଆମେ ଯେଉଁ ୱାଟର ବଟଲ ୟୁଜ୍ କରୁଛନ୍ତି ସେଇଟା ମଣିଷ ତିଆରି କରିଛି, ଆମେ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି ତାକୁ ସେ ମଣିଷ ତିଆରି କରିଛି। ତ ଆମର ଯେଉଁ କ'ଣ ଆମେ ରହିବା ପାଇଁ ଯେଉଁ ବାସସ୍ଥାନଟି ତିଆରି କରୁଛନ୍ତି ସେ କିଏ କରୁଛି? ମଣିଷ କରୁଛି। ତ ବହୁତ ଗୁଡ଼ାଏ ଆମର ମାନବକୃତ, ମଣିଷ ତ ବହୁତ ଗୁଡ଼ାଏ ଜିନିଷ ତିଆରି କରୁଛି, ଏବେ ତ ସବୁଗୁଡ଼ା ପ୍ରାୟ ମଣିଷ ତିଆରି କରୁଛି, କାହାକୁ ବିନିଯୋଗ କରୁଛି? ପ୍ରାକୃତିକ ସମ୍ବଳକୁ ବିନିଯୋଗ କରିକି ସେ ମ୍ୟାକ୍ସିମମ୍ ଜାଗାରେ କରୁଛି। ଠିକ୍ ଅଛି, ଆଚ୍ଛା ତେଣୁ ମ୍ୟାକ୍ସିମମ୍ ଏଇ ପ୍ରାକୃତିକ ଅର୍ଥାତ୍ ଅଧିକାଂଶ ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି କ'ଣ କରାଯାଉଛି? ପ୍ରାୟତଃ ସବୁ ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ଆମେ ଯାହା ବି ଜିନିଷ ଆମର ତିଆରି କରୁଛନ୍ତି। ଆଚ୍ଛା ପିଲାମାନେ ମୋତେ କହିପାରିବ ଏବେ, ଜଳ ହେଲା ଆମର କ'ଣ ପ୍ରାକୃତିକ ସମ୍ବଳ, ବାୟୁ ହେଲା ପ୍ରାକୃତିକ ସମ୍ବଳ, କିନ୍ତୁ ଯଦି ଆମେ ବିଦ୍ୟୁତ ଶକ୍ତି କହିବା, ଏଇଟା କ'ଣ ପ୍ରାକୃତିକ ସମ୍ବଳ? ବିଦ୍ୟୁତ ଶକ୍ତି ଆମକୁ କ'ଣ ଡାଇରେକ୍ଟ ପ୍ରକୃତିରୁ ମିଳୁଛି ମିଳୁଛି କି? କିମ୍ବା ଆମେ ଯଦି କହିବା କୋଇଲା, କୋଇଲା ଆମର ଗୋଟେ କ'ଣ ପ୍ରାକୃତିକ ସମ୍ପଦ, କାରଣ ସେଇଟା ପ୍ରକୃତି ଆମକୁ ଦେଇଛି, ତାକୁ ବ୍ୟବହାର କରିକି ଆମେ ଯେକୌଣସି ଯାହା ବି ଆମେ ୟୁଜ୍ କରୁଛନ୍ତି, ଅର୍ଥାତ ତାକୁ ଆମେ ଯେଉଁ ଯେଉଁ ସ୍ଥାନରେ ୟୁଜ୍ କରୁଛନ୍ତି ତାକୁ ୟୁଜ୍ କରିକି ଯାହା ବ୍ୟବହାର କରୁଛନ୍ତି, ଆମେ ଖଣିଜ ପଦାର୍ଥକୁ ବ୍ୟବହାର କରି ଯେକୌଣସି ପଦାର୍ଥ ତିଆରି କରୁଛନ୍ତି, ତେଣୁ ତାର ଖଣିଜ ପଦାର୍ଥ ଦ୍ୱାରା ଆମେ କହିବା ପ୍ରାକୃତିକ ସମ୍ବଳ, କିନ୍ତୁ ଯେଉଁଟା ତିଆରି ହେଉଛି ସେଇଟା ହେଉଛି ମାନବ। ଠିକ୍ ଅଛି, ତାପରେ ଆସିବା ମାନବ ଶ୍ରେଣୀ, ମାନବ ଶ୍ରେଣୀରେ କ'ଣ ଆମେ ମଣିଷମାନେ, ଦେଖ ଯଦି ମଣିଷମାନେ ନଥାନ୍ତେ
ତାହେଲେ ଏତେ ଆବଶ୍ୟକତା ଆସିଥାନ୍ତା କି ନାହିଁ? ଯଦି ବି ଆବଶ୍ୟକତା ଆସିଥାନ୍ତା, ମଣିଷମାନେ ଯଦି ନଥାନ୍ତେ, କିମ୍ବା ଯଦି ଆମ ପୃଥିବୀର କିମ୍ବା ଆମ ସଂସାରର ସେ ଆବଶ୍ୟକତା ଥାଆନ୍ତା, କିନ୍ତୁ ମଣିଷ ନଥାନ୍ତେ, ମଣିଷ ନଥିଲେ ତ ଆବଶ୍ୟକତା ଆସିନଥାନ୍ତା। ଆଚ୍ଛା, ଯଦି ମଣିଷମାନେ ନଥାନ୍ତେ, ତାହେଲେ ଏଇ ଯେଉଁ ଜିନିଷ ସବୁ ତିଆରି ହେଉଛି, କିମ୍ବା ଆମେ ଯେଉଁ ସବୁ ଜିନିଷ ମଣିଷକୃତ ଯେଉଁ ଜିନିଷ ତିଆରି କରୁଛନ୍ତି, କିମ୍ବା ସେ ସମ୍ବଳକୁ ଯେଉଁ ବିନିଯୋଗ କରୁଛନ୍ତି, କିମ୍ବା ବ୍ୟବହାର କରୁଛନ୍ତି, କିମ୍ବା କାର୍ଯ୍ୟରେ ଲଗାଉଛନ୍ତି, ଯାହା ବି କହିପାର, ତାକୁ କିଏ କରିଥାନ୍ତା? କେହି ବି କରିପାରିନଥାନ୍ତେ। ଠିକ୍ ଅଛି, ତେଣୁ ଯଦି ଆଉ କେଉଁ ମାନେ କ'ଣ ପ୍ରଜାତି କରିଥାନ୍ତେ, ତ ଏବେ ପାଇଁ ଆମର କ'ଣ ମାନବ ସମ୍ବଳ ଅଛନ୍ତି ବୋଲି, ଅର୍ଥାତ୍ ମଣିଷମାନେ ଅଛନ୍ତି ବୋଲି ଏ ସମ୍ବଳର ଆବଶ୍ୟକତା କିମ୍ବା ତା'ର ବିନିଯୋଗ ହେଇପାରୁଛି। ଠିକ୍ ଅଛି, ତେଣୁ ମାନବ ହେଉଛି ମୁଖ୍ୟ। ତାପରେ ଦେଖିବା ପିଲାମାନେ, ଏଠି ମାନବ ସମ୍ବଳ, ଏଠି ଖାଲି ଗୋଟେ ମୁଁ କହିବାକୁ ଚାହୁଁଛି, ଯେହେତୁ ମଣିଷ ଅଛନ୍ତି କିମ୍ବା ଆମେ କହୁଛନ୍ତି ମଣିଷ ସବୁ ଏଇଟା କରୁଛୁ ବୋଲି, ତାହେଲେ ତ ଆମେ ଜାଣିପାରିବା ଏଇଥିରୁ ଆମେ ଜାଣୁଛୁ ମଣିଷମାନେ ଗୁରୁତ୍ୱ କାହିଁକି, କିମ୍ବା ମାନବ ସମ୍ବଳ ଗୁରୁତ୍ୱ କାହିଁକି। ଦେଖ ପିଲାମାନେ, ମନେକର ଜଣେ ଗୋଟେ ଫ୍ୟାକ୍ଟ୍ରି ତିଆରି କରିବ, ଠିକ୍ ଅଛି, ସେ ଗୋଟେ ଫ୍ୟାକ୍ଟ୍ରି, ମନେକର ସିଏ କ'ଣ କରିବ, ବାଲ୍ଟି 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 ଫ୍ୟାକ୍ଟ୍ରି ମନେକର ସିଏ କରିବ, ଠିକ୍ ଅଛି, ନହେଲେ ବଟଲ ବଟଲ ଫ୍ୟାକ୍ଟ୍ରି ମନେକର କରିବ, ଯାହା ବି କରୁ, ଯେକୌଣସି ଗୋଟେ ଫ୍ୟାକ୍ଟ୍ରି ହଉ କିମ୍ବା ଆମର ଯେଉଁ ସମ୍ବଳ ଯାହା ବି ବିନିଯୋଗ କରାଯାଏ। ଆଚ୍ଛା, ଏ ଫ୍ୟାକ୍ଟ୍ରିରେ ଏବେ କ'ଣ ହେଉଛି, ସବୁ ମେସିନ୍ ୟୁଜ୍ କରୁଛନ୍ତି, ଠିକ୍ ଅଛି, ଠିକ୍ ଅଛି, ତା ସହିତ କିଛି ମଣିଷ ମଧ୍ୟ ଦରକାର ହେଉଛନ୍ତି। କିଛି ଫ୍ୟାକ୍ଟ୍ରି ଥିଲା କ'ଣ, ସମ୍ପୂର୍ଣ୍ଣ ମଣିଷ ଦ୍ୱାରା ଚାଲୁଥିଲା, କିଛି ଅଳ୍ପ ପରିମାଣର ମେସିନ୍ ଚାଲୁଥିଲା, ଏବେ ତା ସେଇଟା କ'ଣ ହେଇଛି, ଓଲ୍ଟି ଯାଇଛି, ଅର୍ଥାତ୍ ମେସିନ୍ ଅଧିକ ୟୁଜ୍ ହେଉଛି, ଲୋକ କମ୍ ୟୁଜ୍ ହେଉଛନ୍ତି। ଯଦି ବି ଖାଲି ସମ୍ପୂର୍ଣ୍ଣ ଯଦି ମେସିନ୍ ୟୁଜ୍ ହୁଏ, ଏ ମେସିନ୍ ଚଲାଇବା ପାଇଁ ବି ଲୋକ ଦରକାର, ତେଣୁ ମାନବ ସମ୍ବଳ ଆମର ସବୁ ସ୍ଥାନରେ ଆବଶ୍ୟକ। ଠିକ୍ ଅଛି, ତେଣୁ ମଣିଷ ନିହାତି ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ମାନବ ସମ୍ବଳ ନିହାତି ଆମକୁ ଦରକାର। ତାପରେ ଆମେ ଦେଖିବା ପିଲାମାନେ, ଏବେ ପ୍ରାକୃତିକ ସମ୍ବଳ ଯେଉଁଗୁଡ଼ା ଅଛି, ତାର ପ୍ରକାରଭେଦ, ଅର୍ଥାତ୍ ତାକୁ ଆମେ କ'ଣ କ'ଣ ଭାଗ କରିପାରିବା। ଦେଖ, ପ୍ରଥମ ଭାଗ ହେଉଛି ବିକାଶ ଦୃଷ୍ଟିରୁ, ଅର୍ଥାତ୍ ସେ କେତେ ବିକଶିତ ତା ଦୃଷ୍ଟିରୁ, ଗୋଟେ ହେଉଛି ପ୍ରକୃତ ସମ୍ବଳ, ଗୋଟେ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ଠିକ୍ ଅଛି, ଆମେ ସେଇଟା ଜାଣିବା କ'ଣ, ବିକାଶ ଦୃଷ୍ଟିରୁ, ଅର୍ଥାତ୍ ଆମ ସମ୍ମୁଖରେ ସେଇଟା କେତେ ପରିମାଣର ଆମେ ତାକୁ ୟୁଟିଲାଇଜ୍ କରିପାରୁଛେ, ଠିକ୍ ଅଛି, ଅର୍ଥାତ୍ ତାକୁ ଆମେ କେତେ ବ୍ୟବହାର କରିପାରୁଛେ, କିମ୍ବା ସେ କେତେ ବିକଶିତ, କେତେ ଡେଭଲପ୍ ହେଇଛି। ତ ସେଇ ଅନୁଯାୟୀ ଦେଖ, ପ୍ରକୃତ ସମ୍ବଳ, ପ୍ରକୃତ ସମ୍ବଳ ଅର୍ଥ ଯେଉଁ ସମ୍ବଳ ଗୁଡ଼ିକ, ଅର୍ଥାତ୍ ଯେଉଁ ସମ୍ବଳ ଆମେ ଦେଖିଲେ, ତାକୁ ନିରୀକ୍ଷଣ କଲେ, ତାକୁ ତା ଉପରେ କ'ଣ ଗବେଷଣା କଲେ, ତାକୁ ଆମର ବ୍ୟବହାରରେ ଲଗାଇଲେ, କିମ୍ବା ଯେକୌଣସି ସମ୍ବଳକୁ ଆମେ ବ୍ୟବହାରରେ ଯେତେବେଳେ ଲଗାଇଦେବା, ତାର ଆର୍ଥିକ ମୂଲ୍ୟ ଦେଖିକି, ଅର୍ଥାତ୍ ତାର ଆର୍ଥିକ ମୂଲ୍ୟ ନିର୍ଦ୍ଧାରଣ କରି ଆମେ ଯେତେବେଳେ ତାକୁ ବ୍ୟବହାରରେ ଲଗାଇବା, କ'ଣ କହିଲି, ବ୍ୟବହାରରେ ଲଗାଇବା, ତାକୁ ହିଁ ଆମେ କହିବା ସେତେବେଳେ କ'ଣ, ପ୍ରକୃତ ସମ୍ବଳ। ଠିକ୍ ଅଛି, ତେଣୁ ଆମେ ସେ ପର୍ଯ୍ୟନ୍ତ ତାକୁ ପ୍ରକୃତ ସମ୍ବଳ କହିପାରିବା ନାହିଁ ଯେପର୍ଯ୍ୟନ୍ତ ସେଇଟା ଆମର ବ୍ୟବହାରରେ ଆସିନାହିଁ। କେମିତି, ଯେପର୍ଯ୍ୟନ୍ତ ସେଇଟା ଆମର ଡେଭଲପ୍ ହେଇନି, ଆର୍ଥିକ ମୂଲ୍ୟ ନିର୍ଦ୍ଧାରଣ ହେଇନି, କିମ୍ବା ବ୍ୟବହାରରେ ଲାଗିନି, ସେ ପର୍ଯ୍ୟନ୍ତ ସେଇଟା ହେଉଛି କ'ଣ, ପ୍ରଚ୍ଛନ୍ନ ସମ୍ବଳ। ତା ଅର୍ଥ ଯେଉଁଟା ଆମ ପ୍ରକୃତିରେ ଗଚ୍ଛିତ ଆକାରରେ ରହିଛି, ଠିକ୍ ଅଛି, ଅର୍ଥାତ୍ ତାକୁ ଆମେ ଏପର୍ଯ୍ୟନ୍ତ ବ୍ୟବହାରରେ ଲଗାଇ ନାହୁଁ, ସେଗୁଡ଼ାକ ଆମେ କହିବା କ'ଣ, ପ୍ରଚ୍ଛନ୍ନ ସମ୍ବଳ। ଦେଖ, ପ୍ରଚ୍ଛନ୍ନ ସମ୍ବଳ, ଆମର ପ୍ରକୃତ ସମ୍ବଳ ତ ଆମେ ଜାଣିପାରୁଥିବା ଦ୍ୱାରା ଆମେ ଯାହା ଯାହା ବ୍ୟବହାର କରୁଛେ ସେଇଟା ସବୁ ପ୍ରକୃତ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ ଭିତରେ ଦେଖ ପିଲାମାନେ, ମନେକର ଆମେ ସମୁଦ୍ର ପୃଷ୍ଠ, ସମୁଦ୍ରର ତଳ ଭାଗ କ'ଣ ଆମେ ଯାଇଛନ୍ତି କେବେ, ଯାଇନାହାନ୍ତି, ଖାଲି ଆମେ ଜାଣିଥିବା ଯେ ବାହାରୁ, ସମୁଦ୍ରର ଯେଉଁ ତାର ହେଉଛି କ'ଣ, ପୃଷ୍ଠ ଦେଶରେ ବହୁତ ପରିମାଣର କ'ଣ ଅଛି, ଖଣିଜ ପଦାର୍ଥ ଗଚ୍ଛିତ ହେଇକି ରହିଛି। ଠିକ୍ ଅଛି, ତ ସେ ବହୁତ ପରିମାଣର ଖଣିଜ ପଦାର୍ଥ ଏପର୍ଯ୍ୟନ୍ତ ଆମର ବ୍ୟବହାରରେ ଲାଗିପାରି ନାହିଁ, ତ ତାକୁ ଆମେ କହିବା କ'ଣ, ପ୍ରଚ୍ଛନ୍ନ ସମ୍ବଳ। ପ୍ରଚ୍ଛନ୍ନ ଅର୍ଥ ଯେଉଁଟା ଗଚ୍ଛିତ ଆକାରରେ ରହିଛି। ଠିକ୍ ଅଛି, ଆଚ୍ଛା, ତାପରେ ଜାଣିବା ଉତ୍ପତ୍ତି, ସେ କେଉଁଥିରୁ ତିଆରି, ସେଇ ଅନୁଯାୟୀ ତାକୁ କ'ଣ କରାଯାଇଛି, ଜୈବ ଆଉ ଅଜୈବ। ଠିକ୍ ଅଛି, ଆଚ୍ଛା, ଜୈବ ସମ୍ବଳ ଦେଖ ପିଲାମାନେ, ଜୀବନ ସମ୍ବନ୍ଧୀୟ, ଜୈବ ଅର୍ଥ ଜୀବନ ସମ୍ବନ୍ଧୀୟ। ଠିକ୍ ଅଛି, ଆଚ୍ଛା, ଜୀବନ ସମ୍ବନ୍ଧୀୟ କ'ଣ, ଯେଉଁ ସମ୍ବଳ ଗୁଡ଼ିକର ଜୀବନ ଥାଏ ତାକୁ ଆମେ ଜୈବ ସମ୍ବଳ କହିବା, ଯେଉଁ ସମ୍ବଳ ଗୁଡ଼ିକର ଜୀବନ ନଥାଏ ତାକୁ ଆମେ କ'ଣ କହିବା, ଅଜୈବ ସମ୍ବଳ କହିବା। ଦେଖ ପିଲାମାନେ, ଆମର ଯେତେ ସବୁ ସମ୍ବଳ ରହିଛି, ଜଳ, ବାୟୁ, ମୃତ୍ତିକା, ସୂର୍ଯ୍ୟାଲୋକ, ଠିକ୍ ଅଛି, ତ ଏଇଗୁଡ଼ା ସବୁ ଆମର କ'ଣ, ୟାର ସବୁ ଜୀବନ ନାହିଁ। ଠିକ୍ ଅଛି, ତ ସେଇଗୁଡ଼ାକୁ ଆମେ କହିପାରିବା କ'ଣ, ଅଜୈବ ସମ୍ବଳ। ଆଉ ଜୈବ ସମ୍ବଳ ଭିତରେ କ'ଣ କ'ଣ ଯାଉଛି, ସମସ୍ତ କ'ଣ, ପ୍ରାଣୀ
ଏବଂ ଉଦ୍ଭିଦ, ପ୍ରାଣୀ ଉଦ୍ଭିଦ, ଠିକ୍ ଅଛି। ତ ଏଇଗୁଡ଼ା ଆମର ସବୁ ହେଉଛି କ'ଣ ଜୈବ ସମ୍ବଳ ହେଲା ପିଲାମାନେ। ତାପରେ ଆମେ ଦେଖିବା ଏବେ ଜୈବ ଗଲା ଅର୍ଥାତ୍ ଉତ୍ପତ୍ତି ଦୃଷ୍ଟିରୁ ଆମର ଗଲା ସମ୍ବଳ ଦୁଇ ପ୍ରକାର, ଗୋଟେ ହେଉଛି ଜୈବ ଅଜୈବ। ତାପରେ ଆସିବ ଆମର କ'ଣ ଗଚ୍ଛିତ ପରିମାଣ ଅନୁଯାୟୀ, ଠିକ୍ ଅଛି, ଅର୍ଥାତ୍ ଆମ ପ୍ରକୃତିରେ ସେଇଟା କେତେ ପରିମାଣର ଷ୍ଟୋର୍ ହେଇକି ଅଛି ଅର୍ଥାତ୍ ଗଚ୍ଛିତ ହେଇକି ଅଛି। ଗଚ୍ଛିତ ପରିମାଣ ଅନୁଯାୟୀ ଗୋଟେ ହେଉଛି ନବୀକରଣ ଯୋଗ୍ୟ ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ। ନବୀକରଣ ଅର୍ଥ କ'ଣ କି ପିଲାମାନେ, ଆଉ ଥରେ ଯେଉଁଟା ଯଦି ଆମେ ତିଆରି କରିପାରିବା ହେଲା, ଯେଉଁଟା ଆମେ କହୁଛନ୍ତି ରିସାଇକେଲ, ପୁନଃ ଚକ୍ରଣ ମାଧ୍ୟମରେ ଯଦି ଆମେ ତାକୁ ଆଉ ଥରେ ତିଆରି କରିପାରିଲେ ତାକୁ ଆମେ କହିବା ନବୀକରଣ ଯୋଗ୍ୟ। ତା ଅର୍ଥ ଦେଖ ପିଲାମାନେ, କିଛି ସମ୍ବଳ ଅଛି ସେଇଟା ଆମେ ଯେତେ ବି ବ୍ୟବହାର କଲେ, ଯେତେ ବାରମ୍ବାର ଯେତେ ବ୍ୟବହାର କଲେ ମଧ୍ୟ ସେ କ'ଣ ହେଉଥିବ, ପୁଣି ପୁନଶ୍ଚ କ'ଣ ହେଉଥିବ, ସେ ଆହୁରି ଭରି ଯାଉଥିବ ସେଥିରେ, ଅର୍ଥାତ୍ ଆହୁରି ସେଥିରେ ବହୁତ ବହୁତ ବଢ଼ି ଚାଲିଥିବ କିମ୍ବା ସେ ଜମା ସରୁନଥିବ, ଠିକ୍ ଅଛି। ତ ଏଇ ସମ୍ବଳ ଗୁଡ଼ିକ ସାଧାରଣତଃ କ'ଣ ଆମର ଅସରନ୍ତି, କ'ଣ କହିଲି ପିଲାମାନେ ଅସରନ୍ତି, ତା ଅର୍ଥ ଏଇ ସମ୍ବଳ ଗୁଡ଼ିକ ସରେ ନାହିଁ। ଦେଖ ମୁଁ କହିଥିଲି ଆଚ୍ଛା ବାୟୁ ସରେ କି ନାହିଁ, ଜଳ ନାହିଁ, ତାପରେ ହେଉଛି କ'ଣ ମୃତ୍ତିକା ନାହିଁ, ସୂର୍ଯ୍ୟାଲୋକ, ତ ଏଇଭଳି କିଛି ସମ୍ବଳ ଯେଉଁଟା ଅଛି ଆମେ ୟାକୁ ଯେତେ ବି ବ୍ୟବହାର କଲେ ସେ ସରେ ନାହିଁ। କିନ୍ତୁ ଦେଖ ଯେଉଁ ଆମର କୁହନ୍ତି ଜଳ ସଙ୍କଟ ଦେଖାଯାଏ, ତମର ଏଇଠି ମନରେ ପ୍ରଶ୍ନ ଆସିବ, ଯଦି ଜଳ ଏକ ଅସରନ୍ତି ସମ୍ବଳ କିମ୍ବା ନବୀକରଣ ଯୋଗ୍ୟ ସମ୍ବଳ, ତାହେଲେ ଜଳ କାହିଁକି ଆମର ସରୁଛି ବୋଲି କହୁଛନ୍ତି କିମ୍ବା ଜଳ ସଙ୍କଟ କାହିଁକି ଦେଖାଯାଉଛି? ଦେଖ ପିଲାମାନେ, ଆମେ ଜାଣିଛନ୍ତି ଯେତେ ବି ଆମର ଜଳ ରହିଛି କିମ୍ବା ପୃଥିବୀର ପାଖାପାଖି ତିନି ଭାଗ କ'ଣ ଜଳ, କେତେ ତିନି ଭାଗ ଜଳ, କିନ୍ତୁ ସେ ତିନି ଭାଗରୁ ମାତ୍ର କେତେ 2-3% କ'ଣ ହେଉଛି କିମ୍ବା 30% କ'ଣ ହେଉଛି ଜଳ ଆମର ପାନୀୟ ଉପଯୋଗୀ, ଅର୍ଥାତ୍ ଆମେ ପିଇ ପାରିବା। ତ ସେଇ ପିଇ ପାରିବା 30% ପିଇ ପାରିବା ଜଳ ଭିତରୁ କିଛି କ'ଣ ହେଇଛି, ବରଫ ଆକାରରେ ମଧ୍ୟ ରହିଯାଇଛି, ତେଣୁ ତାକୁ ତ ଆମେ ୟୁଜ୍ କରିପାରିବାନି ଏବେ ହେଲା, କିଛି ଗ୍ଲାସିଅର ଆକାରରେ ରହିଛି, ଠିକ୍ ଅଛି, ଅର୍ଥାତ୍ ପୁରା ମାନେ ବରଫ ସିଲ୍ ହେଇକି ରହିଯାଇଛି, ତ ତାକୁ ଆମେ ବ୍ୟବହାର କରିବା କେମିତି? ଯେଉଁ ଆମେ ପାନୀୟ ଜଳ ବ୍ୟବହାର ଟିକେ କରୁଛୁ ସେ ବହୁତ କମ୍ ପରିମାଣର ଆମ ପରିବେଶରେ ଆମକୁ ଆମ ପାଖ ଅଞ୍ଚଳରେ ମିଳୁଛି, ତ ସେଇ ଅନୁଯାୟୀ ଆମେ କହୁଛନ୍ତି କ'ଣ ଜଳ ସରୁଛି, ନହେଲେ ସମୁଦ୍ରରେ ତ କେତେ ଜଳ ଅଛି ସେ ତ ୟୁଜ୍ କଲେ ସରିବନି, କିନ୍ତୁ ତାକୁ ଆମେ ୟୁଜ୍ କରିପାରିବା ନାହିଁ, ସେଇଥିପାଇଁ କୁହାଯାଏ ଜଳ ସଙ୍କଟ ଅର୍ଥାତ୍ ଜଳ ଅଭାବ ଦେଖାଯାଉଛି ହେଲା। ତ ତାକୁ ଏଇଥିପାଇଁ ଆମେ କ'ଣ କରନ୍ତି, ଏଇଟା ଗୋଟିଏ ଜଗି ରଖି ଚଳନ୍ତି, କାରଣ ଆମର ଯେହେତୁ ପାନୀୟ ଉପଯୋଗୀ ଜଳ ଯେହେତୁ ସରି ସରି ଆସୁଛି କିମ୍ବା ସେଇଟାକୁ ଆମେ ଯେତେ ବ୍ୟବହାର କରିବା କିମ୍ବା ଯେତେ ନଷ୍ଟ କରିଦେଉଛନ୍ତି ଆମେ, ସେଇଥିପାଇଁ ଆମେ କହୁଛନ୍ତି କ'ଣ ଆକୁ ଟିକେ ଜଗି ରଖି ଚଳିବା, ଠିକ୍ ଅଛି। ଆଚ୍ଛା ନବୀକରଣ ଯୋଗ୍ୟ ଗଲା, ଯେଉଁଗୁଡ଼ା ଅସରନ୍ତି ସମ୍ବଳ ତାକୁ ଆମେ କହିଲେ କ'ଣ ନବୀକରଣ ଯୋଗ୍ୟ। ତା ଅର୍ଥ ଯଦି ଆମେ ବାୟୁ ବ୍ୟବହାର କରୁଛନ୍ତି ଧୀରେ ଧୀରେ ସେଇ ବାୟୁଟା ପୁଣି ସେଇ ବାୟୁମଣ୍ଡଳରେ ରହୁଛି ନା, ମୃତ୍ତିକା କ'ଣ ବ୍ୟବହାର କଲେ ସରିଯାଉଛି କି ନାହିଁ, ଆମେ ତ ବ୍ୟବହାର କରିଦେବା କ'ଣ ଖାଇଦେଉଛନ୍ତି କି ନାହିଁ, ତ ତାପରେ ସୂର୍ଯ୍ୟାଲୋକ ଯେତେ ବି ବ୍ୟବହାର ହେଉଛି ସେ ତାର ସେମିତି ପୁଣି ବଢ଼ି ଚାଲିଛି, ସେମିତି ତାର ପୁଣି କ'ଣ ଆଉ ଥରେ ସେ ଭରଣ ପୋଷଣ ହେଇଯାଉଛି। ଆଚ୍ଛା ତାପରେ ଆସିବା କ'ଣ ନବୀକରଣ ଅଯୋଗ୍ୟ, ନବୀକରଣ ଅଯୋଗ୍ୟ ଯେଉଁଟା ପିଲାମାନେ ଏଇଟା ମନେ ରଖିଥାଅ, ଏଇଟା ହେଉଛି ସରନ୍ତି ସମ୍ବଳ, କ'ଣ କହିଲି ସରନ୍ତି, ଅର୍ଥାତ୍ ତାର ଗୋଟେ ଲିମିଟେସନ୍ ରହିଛି, କ'ଣ କହିଲି ଗୋଟେ ଲିମିଟ, ଅର୍ଥାତ୍ ସେ ମନେକର ଏଇଟା ଆମର 100% ରହିଛି ହେଲା, ଯଦି ଆମେ ତାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିକରି ଯିବା ଏମିତି ଗୋଟେ ଦିନ ଆସିବ ସେ ଟୋଟାଲି 0% ହେଇଯିବ, ତା ଅର୍ଥ ସମ୍ପୂର୍ଣ୍ଣ ସରିଯିବ। ତ ସେଇଭଳି ସମ୍ବଳ ଗୁଡ଼ିକ କ'ଣ ଦେଖ ପିଲାମାନେ, ଏବେ ଦେଖିଥିବା ଗୋଟେ ହେଉଛି ପେଟ୍ରୋଲ ଡିଜେଲ ବା ପେଟ୍ରୋଲିୟମ ଜାତୀୟ ପଦାର୍ଥ, ପେଟ୍ରୋଲିୟମ ପଦାର୍ଥ, କୋଲ କୋଇଲା ହେଲା, ତ ଏଇଭଳି ଜିନିଷ ଆମର ଆହୁରି ମଧ୍ୟ ବହୁତ ଗୁଡ଼ା ଖଣିଜ ପଦାର୍ଥ, ତ ଯେତେ ସେତେ ହେଉଛି ସବୁଗୁଡ଼ା କ'ଣ ସରନ୍ତି, ଆଉ ଯେତେ ସବୁ ଖଣିଜ ପଦାର୍ଥ ରହିଲା ମ୍ୟାକ୍ସିମମ୍ ଆମର ଯେତେ ଖଣିଜ ପଦାର୍ଥ ରହିଛି ସେଇଟା ହେଉଛି ସବୁ ସରନ୍ତି ସମ୍ବଳ, ଅର୍ଥାତ୍ ତାକୁ ଆମେ ଯେତେ ଧୀରେ ଧୀରେ ବ୍ୟବହାର କରିବା ସେ ଧୀରେ ଧୀରେ କ'ଣ ହେବ ସରି ସରି ଯିବ। ଆମେ ଦେଖ ପିଲାମାନେ, ଆମେ ଜାଣିଥିବା ଗୋଟେ କୋଇଲା ତିଆରି ହେବା ପାଇଁ, ଆହୁରି ଆଗକୁ ମଧ୍ୟ ପଢ଼ିବା, କୋଇଲା ତିଆରି ହେବା ପାଇଁ କ'ଣ ହେବ ପ୍ରାୟ 1000 ବର୍ଷ ଲାଗେ ହେଲା। ଆଚ୍ଛା ଯଦି 1000 ବର୍ଷ କ'ଣ କୋଇଲା ତିଆରି ହେବା ପାଇଁ 1000 ବର୍ଷ ଲାଗୁଛି, ଆମେ ବ୍ୟବହାର ତ କରିଦେଉଛନ୍ତି ଗୋଟିଏ ବର୍ଷରେ, ଠିକ୍ ଅଛି, ଗୋଟେ ବର୍ଷରେ ଯଦି ଆମେ ବ୍ୟବହାର କରିଦେବା ତାହେଲେ ତ ସରିଯାଉଛି, ସେଇଥିପାଇଁ ଏଇଟାକୁ କୁହାଯାଏ କ'ଣ ନବୀକରଣ ଅଯୋଗ୍ୟ, ଅର୍ଥାତ୍ ୟାକୁ ଆଉ ଥରେ ଆମେ ରିସାଇକେଲ କରିପାରିବା ନାହିଁ, ଏଇ ଯେଉଁ ରିସାଇକେଲ ଯେଉଁ ପ୍ରକ୍ରିୟାଟି ଏଇଟା ହେଇପାରିବ ନାହିଁ, କାରଣ ସେ ତ ସରିଯାଉଛି ଆଉ ତ ଭରଣ ପୋଷଣ ହେଇପାରିବ ନାହିଁ ହେଲା। ଆଚ୍ଛା ପିଲାମାନେ ତାପରେ ଆସିବା ବଣ୍ଟନ ଦୃଷ୍ଟିରୁ, ଅର୍ଥାତ୍ କେତେ ପରିମାଣର କେଉଁ ସ୍ଥାନରେ ରହିଛି ତା ଦୃଷ୍ଟିରୁ ମଧ୍ୟ ସମ୍ବଳ ରହିଛି। ଦେଖ
ତା ଦୃଷ୍ଟିରୁ ଆମର ସମ୍ବଳ ଭାଗ କଲେ କ'ଣ ହେବ, ଗୋଟେ ହେଉଛି ସର୍ବବ୍ୟାପୀ ଆଉ ଗୋଟେ ହେଉଛି ସ୍ଥାନୀୟ। ସ୍ଥାନୀୟ ଅର୍ଥ ଅର୍ଥାତ ଯେଉଁଟା ଆମେ କହୁଛନ୍ତି ଲୋକାଲାଇଜ ହେଲା, ଆଉ ଗୋଟେ ହେଉଛି ସର୍ବବ୍ୟାପୀ ଅର୍ଥ ୟୁନିଭର୍ସାଲ ହେଲା। ୟୁନିଭର୍ସାଲ ଅର୍ଥ ସର୍ବବ୍ୟାପୀ, ତୁମେ ଏଇ ୱାର୍ଡଟି ମିନିଂ ବୁଝିପାରୁଥିବ ଯେ ସର୍ବବ୍ୟାପୀର ଅର୍ଥ ହେଉଛି ସବୁଆଡ଼େ ଦେଖାଯାଉଥିବ, ସବୁ ଠାରେ ଉପଲବ୍ଧ। କ'ଣ କହିଲି ପିଲାମାନେ, ସବୁଠାରେ ଉପଲବ୍ଧ। ସବୁଠାରେ ଉପଲବ୍ଧ କ'ଣ କ'ଣ ଦେଖ, ଆମେ କହୁଛନ୍ତି ଯେଉଁ ବାୟୁ ଆମେ ବ୍ୟବହାର କରୁଛନ୍ତି ସେଇଟା ସବୁ ଜାଗାରେ ଅଛି ନା, ସୂର୍ଯ୍ୟାଲୋକ ଅଛି, ହଁ ଏଇଟା ଆମେ ତ ଆମେ କହିପାରେ ଯେ ସୂର୍ଯ୍ୟର ଯେଉଁ ଆମେ ଯଦି ଗୋଟେ ପାର୍ଶ୍ୱ ସୂର୍ଯ୍ୟ ଆଡ଼କୁ ରହିଲା ଢଳେଇକି ତ ଅନ୍ୟ ପାର୍ଶ୍ୱଟି ଅନ୍ଧକାର, ସେଇଟା ଆମେ କହିପାରିବା। କିନ୍ତୁ ଯେଉଁ ସ୍ଥାନରେ ବି ପଡ଼ୁଛି ସୂର୍ଯ୍ୟାଲୋକ ସେ ସବୁ ସ୍ଥାନରେ ସମାନ ପରିମାଣରେ ପଡ଼ିଥାଏ। ଆଚ୍ଛା, ତାପରେ ଆମେ ଦେଖିବା ଜଳ ସବୁ ସ୍ଥାନରେ ମିଳୁଛି ନା, ହଁ ତ ଏଇଗୁଡ଼ା କ'ଣ କହିଲେ ଆମେ ସର୍ବବ୍ୟାପୀ ଅର୍ଥାତ ସବୁ ସ୍ଥାନରେ। ଯଦି ଆମେ ଏଇଠି ବାୟୁଟାକୁ ଧରିବା ଆମେ ବହୁତ ଭଲସେ ବୁଝିପାରିବା, ବାୟୁ ସବୁ ସ୍ଥାନରେ ଥିବାରୁ ସେଇଟା ହେଉଛି ସର୍ବବ୍ୟାପୀ। କିନ୍ତୁ ସ୍ଥାନୀୟ ସମ୍ବଳ ଦେଖ ପିଲାମାନେ, ଆମର ଯେତେ ଆମର ମୂଲ୍ୟବାନ ଜିନିଷ ରହିଛି କିମ୍ବା ଆମର କିଛି କିଛି ସମ୍ବଳ ରହିଛି, ଦେଖ ମୁଁ କହିବି ସୁନା, ହୀରା, ରୂପା କିମ୍ବା ଖଣିଜ ପଦାର୍ଥ, କ'ଣ କହିଲି ଏଇଗୁଡ଼ିକ ପିଲାମାନେ ଦେଖ ସବୁ ସ୍ଥାନରେ ଏହାର ପରିମାଣଟା ସମାନ ନଥାଏ, ପରିମାଣ କ'ଣ କହିଲି ଅସମାନ ବା ସମାନ ନଥାଏ। ତା ଅର୍ଥ ଦେଖ ପିଲାମାନେ, ସୁନା କ'ଣ ସବୁ ସ୍ଥାନରେ ମିଳୁଛି ନାହିଁ, କିମ୍ବା ଖଣିଜ ପଦାର୍ଥ କ'ଣ ସବୁ ସ୍ଥାନରେ ମିଳୁଛି ନାହିଁ, କିମ୍ବା ଏ ଦୁଇଟା କ'ଣ ସବୁ ସ୍ଥାନରେ ମିଳୁଛି ନା, ତ ଏଇଗୁଡ଼ାକ ଆମେ କହିବା କ'ଣ ସ୍ଥାନୀୟ ସମ୍ବଳ ଅର୍ଥାତ୍ ଏଇଟା କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ। ଦେଖ ଏଇଠି ଆମେ ଗୋଟେ ଉଦାହରଣ ସାଧାରଣତଃ କହିଲେ ଆମେ ଜାଣିପାରିବା, ଦେଖ ମୁଁ ଗୋଟେ ଖାଇବାକୁ ନେଇକି କହୁଛି। ଆଚ୍ଛା, ଆମର ଜାଣିଥିବା ଆମ ବାଲେଶ୍ୱରର ମୁଖ୍ୟ ଖାଦ୍ୟ ତୁମମାନେ ଜାଣିଥିବ, ସେମିତି ମନେକର ଆମେ କହିଲେ ଏଠି ବାଲେଶ୍ୱର ସହିତ କଟକକୁ ଏବେ ଆମେ କ'ଣ କରିବା ତୁଳନା କରିବା, ସେଇ TTS। ଆଚ୍ଛା, ତ ଏଇ ଦୁଇଟାର ଖାଦ୍ୟ, ଏଠି ଗୋଟେ ମୁଖ୍ୟ ଖାଦ୍ୟ ଅଛି, ଏଠି ମଧ୍ୟ ଗୋଟେ ମୁଖ୍ୟ ଖାଦ୍ୟ ଅଛି, ଏଇଟା ହେଉଛି ବାଲେଶ୍ୱର କ'ଣ ଗୋଟେ ନିର୍ଦ୍ଦିଷ୍ଟ ଖାଦ୍ୟ ପାଇଁ ମୁଁ ଏଠି ଗୋଟେ ଉଦାହରଣ ଦେଉଛି ପ୍ରସିଦ୍ଧ, ଏ ବି ମଧ୍ୟ କ୍ୟା ଆର ଗୋଟେ ଫେମସ୍ ବା ଗୋଟେ ଭଲ ଖାଇବା ମଧ୍ୟ କଟକର ରହିଛି। ହଁ, ଏଇଟା ଅଛି ତୁମେ ଜାଣିଥିବ ଦହିବରା, ହଁ ଏଇଟା ହେଉଛି ଆମର ମୁଢ଼ି କିମ୍ବା ମାଂସ ଝୋଳ ଯାହା ବି ଏଇଟା କିମ୍ବା ଆଳୁ କଷା ଯାହା, ତ ୟାକୁ ନେଇକି ଆମେ କହିଲେ ଦେଖ ଏଇଟା କିମ୍ବା ୟାର ଯେଉଁ ମୁଖ୍ୟ ଖାଦ୍ୟ ଏଠି ମିଳୁଥିଲେ ବି ଅଧିକ ଫେମସ୍ ନୁହେଁ, ୟାର ମୁଖ୍ୟ ଖାଦ୍ୟ ଏଠି ମିଳୁଥିଲେ ବି ଏତେ ଫେମସ୍ ନୁହେଁ, ତ ଏଇଟା ଗୋଟେ ଆମେ ସର୍ଟ ଉଦାହରଣ କଲେ। କିନ୍ତୁ ଯେତେବେଳେ ଆମେ ସମ୍ବଳ କଥାକୁ ପଳେଇ ଆସିବା, ସ୍ଥାନୀୟ ସମ୍ବଳ ଅର୍ଥ କିଛି ନିର୍ଦ୍ଦିଷ୍ଟ ପରିମାଣର ସମ୍ବଳ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖିବାକୁ ମିଳେ, ଠିକ୍ ଅଛି, ତ ନିର୍ଦ୍ଦିଷ୍ଟ ପରିମାଣର ସମ୍ବଳ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେତେବେଳେ ଦେଖିବାକୁ ମିଳିବ ତ ସେଇଟା ହେଉଛି ସ୍ଥାନୀୟ ସମ୍ବଳ ହୋଇଯିବ, ସେଇଟା ଆଉ କେଉଁଠି ଏତେ ଦେଖାଯିବ ନାହିଁ, ଦେଖାଯିବ ଯଦି ବି ବହୁତ ଅଳ୍ପ ପରିମାଣର, ଠିକ୍ ଅଛି, ତ ଏଗୁଡ଼ାକୁ ଆମେ କହିଲେ ସ୍ଥାନୀୟ ସମ୍ବଳ ଅର୍ଥାତ୍ ଆମେ ଜାଣିଲେ ସମ୍ବଳର ପ୍ରକାର ଭେଦ, ଠିକ୍ ଅଛି। ଆଚ୍ଛା ପିଲାମାନେ ଦେଖାଇବା ପାଇଁ ଆମେ ଆଉ କିଛି ନୂଆ କଥା ଜାଣିବା। ଆଚ୍ଛା, ଆମେ କହିଲେ ଯେତେବେଳେ ଯଦି ଆମ ପୃଥିବୀ ଗୋଟିଏ, ଠିକ୍ ଅଛି, ପୃଥିବୀ ଯଦି ଆମର ଗୋଟିଏ ତାହେଲେ ଆମର ଏଇ ଯେଉଁ ସମ୍ବଳର ଯେତେ ସବୁ ସ୍ଥାନୀୟ ଅନୁଯାୟୀ ତା'ର ଭେରାଇଟି ଅର୍ଥାତ୍ ତା'ର ପରିମାଣ କାହିଁକି ଅଲଗା ଅଲଗା ଆସୁଛି, କିମ୍ବା କିଛି ସମ୍ବଳ ଅଛି ଏଠି ଦେଖାଯାଉଥିଲେ ଆଉ ଅନ୍ୟ କେଉଁଠି ଦେଖାଯାଉନି, ଏଇଟା କାହିଁକି ହେଉଛି, ଅର୍ଥାତ୍ ସମ୍ବଳର ଯେଉଁ ଅସମାନ ବଣ୍ଟନ ଅର୍ଥାତ୍ ସେଇଟା କାହିଁକି ଏଠି ଅଲଗା ସେଠି ଅଲଗା କିମ୍ବା ଏଠି ଅଛି ସେଠି ନାହିଁ, ଏମିତି କାହିଁକି ଅଛି, ଏଠି ଅଳ୍ପ ପରିମାଣର ଅଛି ସେଠି ଅଧିକ ପରିମାଣର ଅଛି, ଏମିତି କାହିଁକି ଅଛି। ଦେଖ ପିଲାମାନେ, ୟା ପାଇଁ ଆମର ମୁଖ୍ୟ ହେଉଛି ଭୂମି ରୂପ, ଠିକ୍ ଅଛି, ତା ସହିତ ଆମର ସମୁଦ୍ର ପତନର ଉଚ୍ଚତା, ସମୁଦ୍ର ସ୍ଥାନରୁ ସମୁଦ୍ର ଠାରୁ ସ୍ଥାନର ଦୂରତା, ଏଇ ଅନୁଯାୟୀ ହେଉଛି କ'ଣ ସମୁଦ୍ର ଠାରୁ ସ୍ଥାନର ଉଚ୍ଚତା, ସ୍ଥାନର ଉଚ୍ଚତା ଗୋଟେ ଆଉ ଗୋଟେ ସ୍ଥାନର ଦୂରତା ଗୋଟେ, ତ ଏଇଭଳି କିଛି କ'ଣ ମୁଖ୍ୟ ପଏଣ୍ଟ ଅଛି ବା ମୁଖ୍ୟ ଉପାଦାନ ବା ମୁଖ୍ୟ କ'ଣ ପ୍ରଭାବକାରୀ ଉପାଦାନ ରହିଛି ଯାହା ପାଇଁ ଆମର କ'ଣ ଅସମାନ ବଣ୍ଟନ ଦେଖାଯାଏ, ଅସମାନ ବଣ୍ଟନ କାହାର ସମ୍ବଳର, ଠିକ୍ ଅଛି ଆମେ ଜାଣିଛନ୍ତି। ତାପରେ ଆମେ କହିଲେ ଏଇଟା ତ ଗଲା, ତାପରେ ଆମେ କହିଲେ କ'ଣ ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ, ମାନବ ସମ୍ବଳ କାହାକୁ କୁହାଯାଏ, ସମଗ୍ର ମାନବ ଶ୍ରେଣୀକୁ ମାନବ ସମ୍ବଳ କୁହାଯାଏ, ସେ ଯେହେତୁ କ'ଣ ଏଇ ସମ୍ବଳ ଗୁଡ଼ିକୁ ବିନିଯୋଗ କରିପାରୁଛି କିମ୍ବା ଆମର ପ୍ରାକୃତିକ ସମ୍ବଳରୁ ନୂତନ ମାନବକୃତ ସମ୍ବଳ ତିଆରି କରିପାରୁଛି କିମ୍ବା ସମ୍ବଳର
ବ୍ୟବହାର ଅନୁଯାୟୀ ତାକୁ ଠିକ୍ କାମରେ ଯେଉଁ ଲଗେଇ ପାରୁଛି ତ ତାକୁ ସେଇଥିପାଇଁ ଆମର ମାନବ ସମ୍ବଳ ଗୁରୁତ୍ୱପୂର୍ଣ୍ଣ ଆଉ ସମଗ୍ର ମାନବ ଶ୍ରେଣୀକୁ ମାନବ ସମ୍ବଳ କୁହାଯାଏ। ତାପରେ ଆସିବ ଆମର ଯେହେତୁ ସମ୍ବଳ ଆମ ପାଇଁ ନିହାତି ଆବଶ୍ୟକ ତାର ଆମେ ସଂରକ୍ଷଣ କରିବା ନା ମନ ଇଚ୍ଛା ବ୍ୟବହାର କରିବା ନାହିଁ। କୌଣସି ଜିନିଷର ଯଦି ଆମେ ମନ ଇଚ୍ଛା ବ୍ୟବହାର କରିବା ତାହେଲେ ଏମିତି ଗୋଟେ ଦିନ ଆସିବ ଯେ ଆମ ପାଖରେ ସେଇ ଜିନିଷଟି ଆଉ ରହିବ ନାହିଁ। ଠିକ୍ ଅଛି, ତେଣୁ ସମ୍ବଳ ସଂରକ୍ଷଣ ନିହାତି କରିବା ଦରକାର। ଦେଖ ପିଲାମାନେ ମୁଁ ଯେମିତି କହିଲି ପାନୀୟ ଜଳର ପରିମାଣ ବହୁତ କମ୍ ଆମ ପରିବେଶରେ, ଠିକ୍ ଅଛି, ତ ସେଇଟାକୁ ଯଦି ଆମେ ମନ ଇଚ୍ଛା ବ୍ୟବହାର କରିବା, ଅର୍ଥାତ୍ ମନେକର ମୋର ଟ୍ୟାପ୍ ଅଛି, ମୁଁ ସେଇଟା ଖୋଲିକି ପାଣି ଆଣିଲି, ଆଣିବା ପରେ ମୁଁ କ'ଣ କଲି ସେ ଟ୍ୟାପ୍ଟାକୁ ଖୋଲା ରଖିଦେଲି, ତାହେଲେ କ'ଣ ହବ, ଧୀରେ ଧୀରେ ସେ ପାଣି ଗୁଡ଼ା କ'ଣ ହବ, ନଷ୍ଟ ହେବ। ଠିକ୍ ଅଛି, ହଁ, ତମର ଏଇଠି ପ୍ରଶ୍ନ ଆସିପାରେ ଏଇ ଯେଉଁ ପାଣିଟା ଭାଇ ଏବେ ଆସିଲା ସେ ତ ପୁଣି ସେ ଭୂପୃଷ୍ଠ ଅର୍ଥାତ୍ ଭୂଗର୍ଭକୁ ଗଲା ନା, ଆଚ୍ଛା ଗଲେ ସେଇଟା ପୁଣି ପ୍ରକ୍ରିୟା ହବ, ସେ ଯେତିକି ପରିମାଣର ଆସିଥିବ ସେତିକି ପରିମାଣର ଯାଇକି ପହଞ୍ଚି ପାରିବ ନାହିଁ, କିମ୍ବା ଯଦି ବି ଯିବ ସେ ପ୍ରକ୍ରିୟା ହେଇକି ଆସିବାକୁ ଆମକୁ ପୁଣି ସମୟ ଲାଗିବ। ତ ଧୀରେ ଧୀରେ ଭୂଗର୍ଭସ୍ଥ ସ୍ଥଳ ଅର୍ଥାତ୍ ଜଳରାଶିରେ କ'ଣ ଯେଉଁ ପରିମାଣଟା କମିଯିବ, ଯାହାଫଳରେ କ'ଣ ଆମର ଏଇଟା ଅଭାବ ଦେଖାଯିବ। ତ ଏଇଟା ଗୋଟେ ଉଦାହରଣ, କିନ୍ତୁ ଯେକୌଣସି ସମ୍ବଳ ଆମେ ବ୍ୟବହାର କରିବା ତାର ସଂରକ୍ଷଣ ନିହାତି କରିବା ଦରକାର। କାରଣ ଯଦି ସଂରକ୍ଷଣ ନ କରିବା ଏମିତି ଗୋଟେ ଦିନ ଆସିବ ୟାର ଅଭାବ ଦେଖାଯିବ, କିମ୍ବା ଆମ ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି ହେଲା, ତ ତାଙ୍କ ପାଇଁ ଆଉ କିଛି ନଥିବ। ମନେକର ମୁଁ ଏଇଠି ଗୋଟେ କହିଲି ସରନ୍ତି ସମ୍ବଳର ଗୋଟେ ଉଦାହରଣ ଦେଲି, ପେଟ୍ରୋଲିୟମ ଜାତୀୟ ଯେତିକି ପଦାର୍ଥ ଯଦି ଆମେ ଏଇଟା ମନ ଇଚ୍ଛା ତାକୁ ବ୍ୟବହାର କରିବା ଏମିତି ଗୋଟେ ଦିନ ଆସିବ ଏଇଟା ପୁରା ଜିରୋ ଅର୍ଥାତ୍ ନିଲ୍ ଟୋଟାଲି ସମ୍ପୂର୍ଣ୍ଣ ଶୂନ୍ୟ ହେଇଯିବ ବା ନଥିବ। ଆଉ ତାହେଲେ ଯେତେବେଳେ ନଥିବ ଆମେ ଯଦି ବଞ୍ଚିଥିବା ସେବେଳକୁ ଆମେ ତାକୁ ବ୍ୟବହାର କରିପାରିବାନି, କାରଣ ନାହିଁ ତ ଆମେ ଆଉ ବ୍ୟବହାର କରିବା କେମିତି, କିନ୍ତୁ ସେତେବେଳେ ଆମର ସେଇଟା ଆବଶ୍ୟକତା ଥିବ, ତ ସେତେବେଳେ ଆମେ ଆକୁ ବ୍ୟବହାର ନ କରିପାରି ବହୁତ ଗୁଡ଼ାଏ ଅସୁବିଧାରେ ସମ୍ମୁଖୀନ ହେବା। ତ ସେଇଭଳି ଯେତେବେଳେ ଆମର ଆଗାମୀ ପିଢ଼ି ଆସୁଛନ୍ତି ହେଲା, ଅର୍ଥାତ୍ ଆମର ଯେତେବେଳେ ବଂଶଧର ମାନେ ଆସିବେ କିମ୍ବା ଆମର ଆଗାମୀ ପିଢ଼ି ଯେଉଁମାନେ ଆସିବେ ତାକୁ ଆମେ କ'ଣ ଦେବା, ତାଙ୍କୁ ଆମେ ଗିଫ୍ଟ ଆକାରରେ କ'ଣ ଦେବା, କିଛି ତ ଆମ ପାଖରେ ନଥିବ। ଠିକ୍ ଅଛି, ତେଣୁ ସମ୍ବଳ ସଂରକ୍ଷଣ ନିହାତି କରିବା ଆବଶ୍ୟକ। ଆଉ ସମ୍ବଳ ସଂରକ୍ଷଣ କେମିତି କରିବା ସେଇଟା ତୁମେ ବହୁତ ଗୁଡ଼ାଏ ପ୍ରୋସିଜର ଅଛି। ଦେଖ ପିଲାମାନେ ଆମେ ଏଠି କହିବା, ଦେଖ ଯେତିକି ପରିମାଣର ଆବଶ୍ୟକ ସେତିକି ବ୍ୟବହାର କରିବା, ଯେଉଁଟା ଆମର ନିହାତି ଆବଶ୍ୟକ ନୁହେଁ ତାକୁ ଅଯଥା ମାନେ କ'ଣ ଅଯଥା ନଷ୍ଟ କରିବା ନାହିଁ। ତ ୟାକୁ ନେଇକି ଗୋଟେ ମୁଖ୍ୟ ଗୋଟେ ସମସ୍ୟା ଏବେ ଆସିଛି, ଯେଉଁଟା ହେଉଛି କ'ଣ ତାକୁ ନେଇକି ଆମେ କହୁଛନ୍ତି ଧାରଣୀୟ ବିକାଶ। ଦେଖ ଧାରଣୀୟ ବିକାଶ ଯେଉଁଟା ଆମେ କହୁଛନ୍ତି ସମସ୍ୟା ନା, ସେଇଟା ଗୋଟେ ପ୍ରୋସିଜର, ସେଇଟା ପ୍ରୋସିଜରରେ କ'ଣ କରାଯାଏ ଦେଖ ପିଲାମାନେ, ତାର ଇଂଲିଶଟା ହେଉଛି ସଷ୍ଟେନେବୁଲ ଡେଭଲପମେଣ୍ଟ। ଠିକ୍ ଅଛି, ତ ଏଇଟାର ଅର୍ଥ କ'ଣ, ଧାରଣୀୟ ବିକାଶ କ'ଣ, ଦେଖ ଆମ ପାଖରେ ଯେଉଁ ସମ୍ବଳ ଅଛି, ଠିକ୍ ଅଛି, ଯେଉଁ ସମ୍ବଳ ରହିଲା ତାର କ'ଣ କରିବା ଆମେ ବ୍ୟବହାର କରିବା, ତା ସହିତ ଆମେ ତାର ସଂରକ୍ଷଣ କରିବା। ସମ୍ବଳ ସଂରକ୍ଷଣ ଆଗେ ପ୍ରଥମେ ଲେଖିଦେଉଛି ସମ୍ବଳର ବ୍ୟବହାର, ସମ୍ବଳର ବ୍ୟବହାର ଓ ଆଣ୍ଡ ଏବଂ ସଂରକ୍ଷଣ, ଠିକ୍ ଅଛି। ତ ଏଇ ଦୁଇଟି ଜିନିଷ ମୁଖ୍ୟତଃ ଆସୁଛି କ'ଣ, ଏ ସଷ୍ଟେନେବୁଲ ଅର୍ଥାତ୍ ଧାରଣୀୟ ବିକାଶ ଅଣ୍ଡରରେ ଆସୁଛି। ଠିକ୍ ଅଛି, ତାହେଲେ ଏଇ ଦୁଇଟା କ'ଣ ଆମେ ଜାଣିଛନ୍ତି, ସମ୍ବଳ ବ୍ୟବହାର ଜାଣିଗଲେ, ତାପରେ ସଂରକ୍ଷଣ ମଧ୍ୟ ଜାଣିଲେ ଆମକୁ ନିହାତି ସଂରକ୍ଷଣ କରିବାକୁ ପଡ଼ିବ। ତ ଏଇ ଯେଉଁ ସମ୍ବଳର ବ୍ୟବହାର କରିବା, ସଂରକ୍ଷଣ କରିବା, ପୁଣି ଆଗାମୀ ପିଢ଼ି ପାଇଁ ଯେଉଁ ଆମେ ରଖିବା, ତ ସେଇ ପ୍ରକ୍ରିୟାଟି ହେଉଛି କ'ଣ ଆଗାମୀ ପିଢ଼ି ପାଇଁ ଯେଉଁ ରଖିବା ସେଇ ପ୍ରକ୍ରିୟାଟି ହେଉଛି ଆମର ଧାରଣୀୟ ବିକାଶ ଅର୍ଥାତ୍ ସଷ୍ଟେନେବୁଲ ଡେଭଲପମେଣ୍ଟ। ଠିକ୍ ଅଛି, ତମ ବହିରେ ମଧ୍ୟ ତାର ଡେଫିନେସନ୍ ଦେଇଛି, ପଢ଼ିଦେବ। ଦେଖ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ତାକୁ ଆମେ ଯେଉଁ ଗିଫ୍ଟ ଆକାରରେ ଦେବା, ତ ସେଇଟା ହେଉଛି କ'ଣ, କିମ୍ବା ଆଗାମୀ ପିଢ଼ି ପାଇଁ ଆମେ ଯେଉଁ ସଂରକ୍ଷଣ କରିବା ପ୍ରକ୍ରିୟାଟି, ଏଇ ସମୁଦାୟ ଗୋଟେ ପ୍ରକ୍ରିୟା ଯେଉଁଟା ହେଲା ସେଇଟା ହେଉଛି କ'ଣ ଧାରଣୀୟ ବିକାଶ। ଠିକ୍ ଅଛି, ତେଣୁ ଧାରଣୀୟ ବିକାଶର ଆବଶ୍ୟକତା କ'ଣ, ତାର ବିଶେଷତ୍ଵ କ'ଣ, ସେଇଟା ତୁମ ବହିରେ ଗୋଟେ ବକ୍ସ କରିକି ଦେଇଛି, ତୁମେ ନିଜେ ପଢ଼ିପାରିବ। ଠିକ୍ ଅଛି, କାହିଁକି ଆମେ କରିବା, କରିବା ଦ୍ୱାରା କ'ଣ ଆମର ବେନିଫିଟ୍ ହେବ କିମ୍ବା ଲାଭ କ'ଣ ହେବ ସେଇଟା ତୁମେ ନିଜେ ଟିକେ ପଢ଼ିବ। ଠିକ୍ ଅଛି, ତ ଆଜିର ପିଲାମାନେ ଯାହା ବି ଆମର ଥିଲା କ'ଣ ତମ ବିଷୟର ସାରାଂଶ କିମ୍ବା ବିଷୟରେ ଯାହା ଯାହା ଥିଲା ଆମେ ତାକୁ ଆଲୋଚନା କରିଛେ। ତ ଦେଖିବା ଆମେ ଖାଲି ଏଇଠି କ୍ୱେଶ୍ଚିନ୍ ଆନ୍ସର୍ଟା ଟିକେ ସର୍ଟରେ ଡିସ୍କସନ୍ କରିଦେବା, ତ ତମେ ମୋର ଆଶା ତମେ ନିଜେ ଏଇଟା କରିପାରିବ, ତଥାପି ଦେଖିବା ଆମେ ଟିକେ ଆଲୋଚନା କରିଦେବା କ'ଣ କ'ଣ ଦେଇଛି ହେଲା। ଦେଖ ପିଲାମାନେ ପ୍ରଥମ ପ୍ରଶ୍ନ ଦେଇଛି, ଦେଖ ଭୂପୃଷ୍ଠର ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି, କାହିଁକି ଦେଖାଯାଏ, ଆମେ ଯେଉଁ କହିଲେ ଭୂମି ରୂପ ସ୍ଥାନ, ସମୁଦ୍ର ଠାରୁ ସ୍ଥାନର ଉଚ୍ଚତା, ଦୂରତା, ଅକ୍ଷାଂଶ ଦ୍ରାଘିମ, ଏ ଅନୁଯାୟୀ କ'ଣ ହୁଏ ଆମର ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ। କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ, ପଦାର୍ଥଟି କେବଳ ଯେଉଁ ମନେକର ପଦାର୍ଥ ଥିଲା
ସେଇଟା ସମ୍ବଳରେ ପରିଣତ କିପରି ହେବ? ଦେଖ, ୟାର ଆମେ କ'ଣ କଲେ ଗୋଟେ ବ୍ୟବହାର, ଅର୍ଥାତ୍ ଏଇ ପଦାର୍ଥରୁ ଆମେ କିଛି ଉପଯୋଗିତା ବା ଉପକାରିତା ପାଇବା ବୋଲି ଆମେ ପ୍ରଥମେ ନିଜ ଭିତରେ ସେଇଟା କ'ଣ କରିବା, ବିଶ୍ଳେଷଣ କରିବା ଯେ ହଁ ଆମେ ଏଇ ପଦାର୍ଥ ଭିତରୁ କିଛି ଉପକାରିତା ପାଇବା। ଉପକାରିତା ପାଇବା ପରେ ତାଙ୍କର କ'ଣ କଲେ, ତାର ଆର୍ଥିକ ମୂଲ୍ୟ ନିର୍ଦ୍ଧାରଣ କରିବା। ତାପରେ ତାକୁ ଆମେ କ'ଣ କରିବା, ସମ୍ବଳର। ଏଇଟା କ'ଣ, ପ୍ରଥମଟା ମୁଁ ଲେଖିଦେଉଛି ବ୍ୟବହାରିତା, ତାପରେ ହେଉଛି ଆର୍ଥିକ ମୂଲ୍ୟ, ଆର୍ଥିକ ମୂଲ୍ୟ, ତାପରେ ହେଉଛି କ'ଣ, ସମ୍ବଳ। ତେଣୁ ଯେକୌଣସି ସମ୍ବଳ ହଉ ତାକୁ ଆମେ କ'ଣ କଲେ, ବା ଯେକୌଣସି ପଦାର୍ଥ ହଉ ତାର ଆମେ ପ୍ରଥମେ ବ୍ୟବହାରିତା କ'ଣ, ସେ ବ୍ୟବହାରଟା ଆମେ ଜାଣିବା, ତାପରେ ଆର୍ଥିକ ମୂଲ୍ୟ ତାର ନିର୍ଦ୍ଧାରଣ କରିବା, ତାପରେ ଯାଇକି ସେଇଟା ସମ୍ବଳରେ ପରିଣତ ହେବ। ଆଚ୍ଛା, ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ କରିପାରିବ, ସମ୍ବଳ ସଂରକ୍ଷଣ କ'ଣ କରିପାରିବ, ଧାରଣା ବିକାଶ କହିଲେ କ'ଣ ବୁଝାଏ କରିପାରିବ, ତାପରେ ଦୁଇ ନମ୍ବର ଦେଖ ଠିକ୍ ଉତ୍ତରଟି ବାଛି ଲେଖ, ସମୁଦ୍ର କୂଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ? ଦେଖ, ସର୍ବବ୍ୟାପୀ, ବିକଶିତ, ପ୍ରଚ୍ଛନ୍ନ, ଜୈବ। ଦେଖ, ଆମେ ଏଠି କହିପାରେ ସମୁଦ୍ର ପୃଷ୍ଠରେ ଯେଉଁ ସମ୍ବଳ ରହିଛି ସେଇଟା କ'ଣ ସର୍ବବ୍ୟାପୀ, ସବୁ ଜାଗାରେ ସମୁଦ୍ର ଅଛି କି ନାହିଁ, ତେଣୁ ସେଇଟା ସର୍ବବ୍ୟାପୀ ହେଇପାରିବନି। ଆଚ୍ଛା, ବିକଶିତ ସେଇଟା ଆମେ ଯାଏଁ ବ୍ୟବହାର କଲେଣି କି ନାହିଁ, ବିକଶିତ ହେଇପାରିବନି। ପ୍ରଚ୍ଛନ୍ନ ସେଇଟା ଗଚ୍ଛିତ ହେଇକି ଯାହା ଆମେ ବ୍ୟବହାର କରିପାରୁ ନାହାନ୍ତି, ତେଣୁ ସେଇଟା ପ୍ରଚ୍ଛନ୍ନ ସମ୍ବଳ ହେଇପାରିବ। ଠିକ୍ ଅଛି। ଆଚ୍ଛା, ତାପରେ ପିଲାମାନେ କେଉଁଠି ଏକ ମାନବକୃତ ସମ୍ବଳ ନିଜେ ଏଇଟା କରିପାରିବ, ଡାକ୍ତରୀ ଔଷଧ, ଝରଣା ଜଳ, ମୃତ୍ତିକା, ବାୟୁ, ଡାକ୍ତରୀ ଔଷଧ, ଠିକ୍ ଅଛି। ତାପରେ ଅଛି କେଉଁଠି ଏକ ଜୈବ ସମ୍ବଳ, ଜଙ୍ଗଲ, ଶିଳା, ବାୟୁ, ଜଳ। ଦେଖ, ଏଇଟା କେଉଁଟା ଜୈବ ସମ୍ବଳ, ଜୀବନ ସମ୍ବନ୍ଧୀୟ ଯେଉଁ ସମ୍ବଳଟା ସେଇଟା ହେଉଛି କ'ଣ, ଜୈବ ସମ୍ବଳ। ମୁଁ କହିଥିଲି ସମସ୍ତ ଉଦ୍ଭିଦ ଓ ପ୍ରାଣୀ ଜୈବ, ଆଉ ଅନ୍ୟ ଗୁଡ଼ିକ ଅଜୈବ, ଠିକ୍ ଅଛି। ତେଣୁ ଆମର ଏଠି ଜଙ୍ଗଲଟା ହେଉଛି କ'ଣ, ଉଦ୍ଭିଦକୁ ନେଇକି ଗଢ଼ା, ତେଣୁ ଆମେ ତାକୁ କହିପାରିବା ଜୈବ ସମ୍ବଳ। କେଉଁଠି ଏକ ସ୍ଥାନୀୟ ସମ୍ବଳ ନୁହେଁ, ସ୍ଥାନୀୟ ସମ୍ବଳ କେଉଁଟା ନୁହେଁ, ଲୁହା, ତମ୍ବା, ସୁନା, ବାୟୁ। ବାୟୁ, ବାୟୁଟା ସ୍ଥାନୀୟ ନୁହେଁ, କାରଣ ସେଇଟା ସବୁଆଡ଼େ ରହିଛି, ତେଣୁ ସେଇଟା ସର୍ବବ୍ୟାପୀ ସମ୍ବଳ। କେଉଁଠି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ଆଚ୍ଛା, ଗୋଟେ ଦ୍ରବ୍ୟ ବା ପଦାର୍ଥ ଯେଉଁ ଅଛି, କ'ଣ ଏମିତି ଗୋଟେ ଉପାଦାନ ଥିବ ଯେଉଁଟାକି ସେଇଟା ଆମେ ତାଦ୍ୱାରା ଆମେ ତା'ର ସେଇଟା ଆମେ କ'ଣ ସମ୍ବଳରେ ପରିଣତ କରିପାରିବା ନାହିଁ? ଦେଖ, ଦେଇଛି ଉପଯୋଗିତା, ପରିକଳ୍ପନା, ପ୍ରୟୋଜନୀୟତା, ପ୍ରତିଯୋଗିତା। ଆଚ୍ଛା, ଦେଖ, ଆମେ କହିଲେ ସମ୍ବଳ ଗୋଟେ ପଦାର୍ଥ ରହିଛି, ତାକୁ ଆମେ ପ୍ରଥମେ ମୁଁ କହିଥିଲି ପ୍ରଥମେ ମାଇଣ୍ଡରେ ଆମେ ଚିନ୍ତା କରିବା ଆମେ କେଉଁଠି ବ୍ୟବହାର କରିବା ତାକୁ, ବା କ'ଣ ତା'ର ବ୍ୟବହାର କରିବା, ତେଣୁ ସେଇଟା ହେଇପାରିବ ଯେଉଁଟା କହିଲେ କ'ଣ। ଆଚ୍ଛା, ତାପରେ ଆସିବା ଉପଯୋଗିତା, ଯଦି ଏଇ ପଦାର୍ଥର କିଛି ଉପକାରିତା ବା ଉପଯୋଗିତା ନଥିବ ତାହେଲେ ଆମେ ତାକୁ କାହିଁ ସମ୍ବଳ କରିବାନି। ପରିକଳ୍ପନା ଆମ ମାଇଣ୍ଡରେ ପ୍ରଥମେ ଭାବିବା, ତାପରେ ପ୍ରୟୋଜନୀୟତା ଅର୍ଥାତ୍ ଯେଉଁଟା ଆମର ଆବଶ୍ୟକତା, କ'ଣ ସେଥିରୁ ଆମେ ପ୍ରୟୋଜନ, ସେଇଟା ଆମର କ'ଣ ଆବଶ୍ୟକ କ'ଣ, ତେଣୁ ସେଇ ଅନୁଯାୟୀ ଆମେ ସମ୍ବଳରେ ପରିଣତ କରୁ। ଯେଉଁ ଏଇଠି ଅଛି ପ୍ରତିଯୋଗିତା, ଆମେ ପ୍ରତିଯୋଗିତାଟି ଯେଉଁ ଅଛି ତାକୁ ଆମେ କେଉଁଠି ବ୍ୟବହାର କରିପାରିବୁ ନାହିଁ, ଠିକ୍ ଅଛି। ଆଚ୍ଛା ପିଲାମାନେ, ତାପରେ ଅଛି ପାର୍ଥକ୍ୟ ଦର୍ଶାଅ, ପାର୍ଥକ୍ୟ ଦର୍ଶାରେ ତୁମେ କରିପାରିବ ପ୍ରଚ୍ଛନ୍ନ, ବିକଶିତ, ସର୍ବବ୍ୟାପୀ, ସ୍ଥାନୀୟ, ନବୀକରଣ ଯୋଗ୍ୟ, ନବୀକରଣ ଯୋଗ୍ୟ। ଦେଖ ପିଲାମାନେ, ଏଥିରେ କିଛି ନାହିଁ, ଆଉ ତୁମମାନେ ନିଜେ କରିପାରିବ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା, ଭୂସମ୍ବଳକୁ ଆଲୋଚନା କରିବା। ଦେଖ ପିଲାମାନେ, ଯାହା ବି ପଢ଼ାଗଲା ତୁମେ ଟିକେ ଭଲସେ ପଢ଼ିବ, ତାର ନୋଟ୍ ନିଜେ ପ୍ରିପେୟାର କରିବ, ହେଲା। ଯଦି ସମ୍ଭବ ହୁଏ ତାହେଲେ ଆମେ ପୁଣି ଯଦି କିଛି ଡାଉଟ୍ ଥାଏ ନେକ୍ସଟ କ୍ଲାସ୍ରେ ଆମେ ତାର ସମାଧାନ କରିବା। ତ ମୋର ଆଶା ତୁମେ ଯାହା ବି ଆଜି ପଢ଼ାଲା କିଛି ବୁଝିପାରିଥିବ, କିଛି ନୁହେଁ ମ୍ୟାକ୍ସିମମ୍ ପୋର୍ସନ୍ ବୁଝିପାରିଥିବ। ତ ତାକୁ କ'ଣ କରିବ, ଘରେ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିବ, ଅଭ୍ୟାସ କରିବ, ଯାହାଫଳରେ କି ତୁମେ ଏଇ ସମ୍ବଳ ଟପିକ୍ ଉପରେ ଆଉ କିଛି ତୁମର ଜୀବନ ସାରା ଆଉ କିଛି ଅସୁବିଧା ରହିବ ନାହିଁ, ଠିକ୍ ଅଛି। ଥରେ ବୁଝିଯାଅ ସେଇଟା ଲାଇଫ୍ ଲଙ୍ଗ୍ ତୁମ ମାଇଣ୍ଡରେ ରହିଯିବ, ଠିକ୍ ଅଛି। ତ ଆଜିର କ୍ଲାସ୍ଟିକୁ ଏଇଠି ସମାପ୍ତ କରିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ କିଛି ନୂଆ ପାଠ ଜାଣିବା। ତ ଆଜି ପାଇଁ ବିଦାୟ ଦିଅ, ରହୁଛି, ବହୁତ ବହୁତ ଧନ୍ୟବାଦ।